आज बेसी तुमको मन पड़े इच्छा होती जेल का तो डेई तुमको टिके चिपी दियो माने गोटे किस दियो तमे परा मोर मन पंदिर सुना चले आई लव यू परदेसी सत्तर लवली तमे आसीच अरे मो पाख को टिके आस अरे आस टिके चिमिटिल मते चिमिट ए सत्तर तो काटुची लवली गोटे किस देलो अरे देलो टिके अरे बुझलो लवली कंस बंदी साले वासुदेव की वासुदेव पर 8टा पिला होथिला तमे एमिति चिपी होछ काई ओहो सेई कथा से तोर कइले मु बा एतोर टेकी सारदानी अरे टिके दियो ना दियो दो नो
लवली ए लवली अरे बैग दे सला घरे गुड़ माठी आनी रखिली जे केतला पाटिया टिके मिठा करिया सला कोई डंडा छलछती आज देखे समय सुविधा देखी आज दिन है लवली को टिके मोर दुख उठा ओम ह्रीं क्लीं श्री जय मां चंडी जय मां भैरवी जय मां काली बाबा को मो दुख टे जनबी आ मो बागर विषय टे पछारिबा जीवा बाबा को बाबा मो विषय टे कोंदु मो भविष्य कथा देखो बच्चो अंधेलु त्रिकालदर्शी कोंडुआ बाबा श्यामदेव बाबा को चला आमे बाबा को नाम प्रचार करिबा संगे संगे भक्तों को बिना मूल्य रे आयुर्वेदिक गुली और मलम प्रदान करू बाबा तमे कोन मलम लउछ यार काम कोन ए अनेक काम अछि किंतु मुख्य हला नव यौवन प्राप्ति माने बुढ़ा खाइले टोका और एहा व्यतीत बात पीत डायबिटीज ब्लड प्रेशर सबुठार आरोग्य लाभ करियो हो बाबा ए बाबा मोर हातरा दिए देखिले मरियो से कन्या को बाहर तो मरिबो अरे सीए गोटे उनुआसी कन्या से कन्या को घरे काई रखिछु जा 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 प्रकृति बाबा जय सत्य कथा कहले नहीं कि जय कंगुआ बाबा की जय बाबा की जय कहले बाबा मुझे से झियो को बाहर को बहुत इच्छा करछि बाबा अरे तमे जेमिति हेले से बाबा से झियो मो पे घरे जोन बाबा ताले सुन तो घर को गोटे शत्रु आसुची बाबा ता सहित ताको बाहा देई दे बाबा देखिबू चतुर्थी रात दिन से मरि जीवो और तापरे तू ताको बाहा भाई पड़िबू जय मां भैरवी तोर को सत्तरे से चतुर्थी जे मरि जीवो जे बाबा को कथा जी
ଛୋଟ ହେଇଯିବ ଟିକେ ସମାଜ ବଞ୍ଚିଯିବ। ଅଛ କଣ ଭାବୁଛ? ନାଇଁ ବାବା କିଛି ନାହିଁ କିଛି ନାହିଁ। ମୁଁ କ'ଣ କହୁଥିଲି ବାବା ଆପଣ ଟିକେ ଲଭ୍ଲିକୁ ଟିକେ ହାଙ୍କି ଦେଲେ ମାନେ ତାକୁ ଟିକେ ବାହା ହେଲେ ଭଲ ହେଇଥାନ୍ତା। ଶୁଣନ୍ତୁ ବାବା ଶୁଣନ୍ତୁ ଶୁଣନ୍ତୁ ମୁଁ କ'ଣ କହୁଛି କି ଅଯଥାରେ କିଏ କାଳେ ମରିବ ବାବା। ଆପଣ ତ ତାକୁ ବାହା ହେଲେ ଆପଣ ମରିବେନି ନା। ତେଣୁକରି ଆପଣ ବାହା ହେଇଯାନ୍ତୁ ପ୍ରକୃତି ଦିନେ ମୋତେ ହ୍ୟାଣ୍ଡଓଭର କରିଦେବେ ତାପରେ ମୁଁ ତାକୁ ଗ୍ରହଣ ତାହେଲେ ଶୁଣ ଦାମତ କନ୍ୟାକୁ ଲାଭଲି ଲାଭଲି ଯାଇକି ଆଣିବା। ବାବା ଇଏ ହଉଛନ୍ତି ତ୍ରିକାଦଶୀ କଣ୍ଡୁଆ ବାବା। ପ୍ରଣାମ କରେ। ବାବା ଏଇଠୁ ଟେକିଲି। ଏ ମା ଲଭଲି ଆଁ? ବାବାଙ୍କୁ କହି ମାଷ୍ଟର ସହିତ ତୋ ବାହାଘର ଠିକ କରିଦେଇଛି। ହେଲେ ମା ଆସୁ ଆରେ ପ୍ରକୃତି ଦିନ ସେ ମରିଯିବ ରେ ବୁଝିଲୁ। ଅଛ। ବାବା ଆଗେ ବାହାରି ଯାଇଛୁ ତାପରେ ଏ ଅଛ କଣ ଭାବୁଛ? ନାଇଁ ବାବା କିଛି ଲଗ୍ନ ବେଳା ଗଡ଼ି ଯାଉଛି। ହଁ ପ୍ରଥମେ ପୂଜା ପାଠ ତାପରେ ବାହାଘର। ମୁଁ ଯାଉଛି ବାବା। ମୁଁ ପୂଜା ପାଇଁ ବ୍ୟବସ୍ଥା କରୁଛି ଆପଣ ବାହାଘର କଥା ବ୍ୟବସ୍ଥା ଆସୁ। ବାବା ବାବା ଆପଣ ମୋ କୁଆଁରୀ ଦୋଷଟା ଟିକେ କାଟି ଦଉନାହାନ୍ତି। ତମ ଜାଗା ମୋ ପାଦ ତଳେ ନୁହେଁ, ଆଉ ତମ ଜାଗା ମୋ ହୃଦୟ। ବାବା ତମେ କଣ କହୁଛ? ଠିକ୍ କରୁଛି। ମାନେ ଆଲିଙ୍ଗନ। ପ୍ରେମାଳି ତମେ Thank you.
ସମାଜ କରୁଛି ବାବା ତମେ ଏମିତି କୁଣ୍ଡେଇ କାଣ୍ଡେଇ ହଉଛ ଯେ ଏ ଲୁଗାପଟା କାଇଁ ଟେକୁଛ? ହଁ ହ୍ୟାଲୋ ବାବା ସମାଜ କିଏ ଓହୋ ତମେ ଏମିତି କୁଣ୍ଡେଇ କାଣ୍ଡେଇ ହଉଛ ଯେ ଏ ଲୁଗାପଟା କାଇଁ ଟେକୁଛ? ତୁ କହନା ରେ ମା ଯୋଉ ବାବା ମଲମ ଆଉ ଦେଇନଥିଲେ ଟାବଲେଟ ସାର୍ ମୁଁ ସାଙ୍ଗେ ସାଙ୍ଗେ ଖାଇଲା ପରେ ମୋର ତ ଖାଲି ଫଳୁଛି ଆଉ ମୁଁ କଣ ହୋଇପାରୁଛି ବୁଝିଲୁ ଏଇଟା କଣ ମା ବାବା ସିଏ ତ ଚାଲିଗଲେ ମୁଁ କାଇଁ ଏଠି ରହିବି ସେଇଥିପାଇଁ ସବୁ ଜିନିଷ ପତ୍ର ସେଇଥିରେ ପୁରେଇ ଦେଇଛି। ତୁ ବି ପଳଉ ନା କଣ ହଁ ଏ ମା ସିଏ କଣ ଯାଆନ୍ତୁ ବାବା ଗଲେ ମୁଁ ବାବା ହେବି ସିଏ ଗଲେ ଆଉ ମୁଁ କଣ ସିଏ ହେଇପାରିବି ଏକାରେ ପଳେଇ ପଳେଇ ହଉଛି କିଏ କଣ ଗୋଟେ ହାଙ୍କିଲା ବାବା ବାବା ହଁ? ବାବା ବାବା ହଁ ଏ ବାବା କେ ଉପରେ ହାଙ୍କୁଛୁ ଅଖା ବି ତୁ ତ ସାଉଣ୍ଡ ଆସୁଛି ବାବା ବାବା ରୁହ ଲୁଙ୍ଗିରା ବାସ୍ନା ତୁ ଅଖାରି ନାହିଁ ଇନ୍ସପେକ୍ଟର ଶୁଭମ ପାଟସୋ ଚାକକୁ କୌଣସି ଆସାମୀ ଫାଙ୍କି ଯାଇନି କି ଫାଙ୍କି ଦେଇ ଯାଇପାରିବନି ତାଙ୍କ ମୁହଁରୁ ଶିକାର ଛଡ଼ାଇ ଆମେ ବହୁତ ବଡ଼ ଭୁଲ କରିଛ ତୁ ହୁଏତ ଜାଣିନୁ ରେ ଇନ୍ସପେକ୍ଟର ଏ ସାମ୍ବାଦିକ ଗୋଟିଏ ପୋଖତ ଶିକାରୀ ଆଉ ଶିକାର ନ କଲେ ଆମ ଆଖିକି କେବେ ନିଦ ଆସେନି ଆରେ ଶିକାର ନ କଲେ ସିନା ତ ଆଖିକୁ ନିଦ ଆସେନି ହେଲେ ଶିକାରୀ ମାନଙ୍କୁ ଧରିବା ପାଇଁ ମୁଁ ରାତି ସାରା ଅନିଦ୍ରା ରହେ ଆଉ ସେମାନଙ୍କୁ ହାଜତ ଭିତରେ ପୁରା ଏମିତି ଟ୍ରିଟମେଣ୍ଟ କରେ पानी नहीं क्या जाओ ବଢି ଚାଲିଛି ନେତା ମନ୍ତ୍ରୀ ଏମଏଲଏ ଆଉ ଉଚ୍ଚପଦସ୍ଥ ଅଫିସର ମାନଙ୍କର ଏମାନେ ହେଲେ ହାତ ବାରିସି ଏମାନେ ଯେମିତି କହିବେ ସେମାନେ ସେମିତି ନାଚିବେ ଭୋଟ ବ୍ୟାଙ୍କ ଗୁଡ଼ିକ କୁଆଡେ ଏମାନଙ୍କ ହାତରେ
यूजलेस ସାର୍ ମୋତେ ବଞ୍ଚେଇ ଦିଅନ୍ତୁ ସାର୍ भय परिवार किसी नहीं अपन ठीक कर से कौन से काहे के मार दे कौन करिछ तमे ठीक अछि मु ध्यान नहीं छाड़ दे असली रमेश देखिए बाबू आसिली जड़े भद्र महिला को धरी थाना ভিতরে কেমিতি রোমান্স করছে বান্ধে এই কি যাইবনো দিবা লোকরে দিন দ্বীপরে গোটে ভদ্র মহিলাକୁ ଧରି ଥାନା ଭିତରେ କେହି ହଉଛ सुना ভিতরে নুহ নচাদেলা আজব ভিতরে পুরে লকআপ করে দেই পারে ଆଉ ମୁଁ ଚାହିଁଲେ ତମ କାନ୍ଧରୁ ସେ ଚାର ଗୁଡ଼ାକୁ ଖସେଇ ଦେଇପାରେ What do you mean? I will do say ତୁମ ଦୁଇ ଜଣଙ୍କ ଫ୍ଲସ୍ ଶଟ୍ ମୁଁ ଏଥିରେ ରେକର୍ଡିଂ କରିଛି ଛାଡ଼ି ଦିଅନ୍ତୁ ତାମାନେ ତମେ ମୋତେ ବ୍ଲାକମେଲିଂ କଲ ଆରେ ବାବା ବ୍ଲାକ୍ ନଥିଲେ ହ୍ୱାଇଟ୍ ର ମାନେ କିଛି ନଥାଏ ଆରେ ବାବା ଯେମିତି ଅନ୍ଧାର ନଥିଲେ ଆଲୁଅର କିଛି ମୂଲ୍ୟ ନାହିଁ ଆରେ ଅନ୍ଧାର ଥିଲେ ସିନା ଆଲୁଅ ଜଳିବରେ ଏତିକି ଟିକେ ଜାଣିବ ସାର୍ ଅଭିନୟଟା କେମିତି ଲାଗିଲା ତମେ ଭଗତ ଅଭିନେତ୍ରୀରେ ଆମେ ବଢିଗଲା ହେଲେ ମନେ ରଖ ଏକା ମାଗରେ ଶୀତ ଯାଏନି ପୁଣି ଆସିବ ଆଉ ସେତେବେଳେ ଏମିତି ଶୀତ ହବ ନିଆଁ ଜାଳିଲେ ବି ଥଣ୍ଡା କମିବନି ଓ ଉପଦେଶ ପାଇଁ ଧନ୍ୟବାଦ ଏବେ ମୋ ଲୋକଟାକୁ ଛାଡ଼ିବେ ନା ତୁମର ହାଇଦରଠିକୁ ଜଣାଇବି କିଛି ଆବଶ୍ୟକ ନାହିଁ ଛାଡ଼ି ଦଉଛି କନେକ୍ସନ ଆସାମୀକୁ ଛାଡ଼ି ଦିଅ ଆସୁଛି ଇନ୍ସପେକ୍ଟର ମୋ ନାଁ ହେଉଛି ଯଶୋ ମୋ କଥାରେ ବିଷ ମୋ ହସରେ ବି ବିଷ ଆଉ ମୋ ନିଶ୍ୱାସରେ ଖାଲି ବିଷ ହିଁ ବିଷ ଆସୁଛି ସାର୍ ବାଏ ମୋ ନାଁ ବି ଲେଖି ରଖନ୍ତୁ ସାରେ ମୋ ନାଁ ହଉଛି ନଟ ମୁଁ ଭାରି କପଟ ଯେଉଁଠି ଲଗାଇ ନାଟ ସେଇଠି ହୋଇ ଫାଟ ওটা নাগসভা উপরে হাত মারুছিলে ইন্সপেক্টর ছোট্ট ভাইয়াকু হেরি হেরি যা ইন্সপেক্টর তু যেମିତି ଆମକୁ ଅନ୍ଧାର କୋଠରୀ ଭିତରେ ରଖିଥିଲ ଆମେ ବି ତ ରାସ୍ତାକୁ ଅନ୍ଧାର କରିଦେବୁ ଅନ୍ଧାର ଆଉ ମୋ ଘରେ କହିବି ଇନ୍ସପେକ୍ଟର এই বিক্রম মানসিং বটে পাক্কা খেলাড়ি ଆଉ ତା ସଙ୍ଗେ ଖେଳିବାକୁ ହେଲେ ତୋତେ ଅଲରାଉଣ୍ଡର ହେବାକୁ ପଡ଼ିବ ବୋଲିଂ ଆଉ ବ୍ୟାଟିଂ ଆଉ ତୋ କଥା ମୋର ମନେ ରହିଲା ବିକ୍ରମ ମାନସିଂ ତୁ ବାରମ୍ବାର ମୋତେ କେଚା ଭିତରେ ଚାଲିଛୁ ହେଲେ ମୁଁ ତୋତେ ଏମିତି ଆଉଟ୍ କରିବି ତୁ ଯେମିତି ବ୍ୟାଟ୍ ଧରିବାକୁ ଭୟ କରିବୁ ଆଉ ସେତେ ଦିନ ପର୍ଯ୍ୟନ୍ତ ମୋର ପ୍ରାକ୍ଟିସ୍ ଅବ୍ୟାହତ ରହିଲା ବନ୍ଧୁ ତାର ହାତ ମିଶାଇଥିଲି ମୋ ସହିତ ଦୁଶ୍ମନୀ କରୁ ଏବେ ମୋର ବିକ୍ରମ ବଧାଇ
두하두다 두라두 나라와 니아두 나라 ଆସାମୀକୁ ହାତ ମୁଠାରେ ପାଇ ଛାଡ଼ିବାକୁ ବାଧ୍ୟ ହେଲି। ଦୌଡ଼ି ଦୌଡ଼ି ଏତେ ବାଟ ଧରିବାର ଫଳଟା ମୋର ବୃଥା ଗଲା। ସମୟ ମୋ ସହିତ ପ୍ରତାରଣା କଲା। ସମୟ ମୋତେ ଧୋକା ଦେଲା। ଭୁଲ କହିଲେ ଇନ୍ସପେକ୍ଟର। ସମୟ କେବେ କାହାକୁ ଧୋକା ଦିଏନି। ସମୟ ସବୁବେଳେ ଅବିରାମ ଗତିରେ ଚାଲିଥାଏ ଆଉ ମଣିଷ ତା ସହିତ ତାଳ ଦେଇ ଚାଲିବାର ଚେଷ୍ଟା କରେ। ଯୋଉଠି ତାଳ ବେତାଳ ହେଇଯାଏ ସେଇଠି ସମୟର ଖେଳ ଆରମ୍ଭ ହେଇଯାଏ। ଆପଣ ସେଇ ଲୋକ ନା ହଁ ଯାହାକୁ ମୁଁ ପାଗଳ ଅବସ୍ଥାରେ ଦେଖିଥିଲି? ହଁ ସାର୍, ମୁଁ ସେଇ ପାଗଳ ସମୟ ମଙ୍ଗରାଜ। ସମୟ ସହିତ ତାଳ ଦେଇ ଚାଲୁଥିବା ଜଣେ ନିଆରା ମଣିଷ। ହେଲେ ସାର୍, ଆପଣଙ୍କ ଭଲ ପାଇବାଟା? ମୋତେ ବୋଲି ମୋ ସାନ ଭାଇର ସ୍ତ୍ରୀ ହୋଇଗଲା। ଛାଡ଼ନ୍ତୁ ସେ କଥା। କୁଆଡ଼େ ଆସନ୍ତି? ମୁଁ ଆସିଥିଲି ଅଭିଯୋଗ କରିବା ପାଇଁ। ଅଭିଯୋଗ କରିବାଟା ଏଇଆ ଯେ ଗତ ମାର୍ଚ୍ଚ 15 ତାରିଖରେ 3 ଜଣ ଲୋକ ଗୋଟେ ଲୋକକୁ ପିଟି ପିଟି ମାରିଦେଲେ। ଡେଡ୍ ବଡିକୁ ନଈକି ଫିଙ୍ଗିଦେଲେ। କିଏ ସେ ଲୋକ? ଇଏ ତ ଆପଣଙ୍କ ପଟ। ତାମାନେ ଆପଣଙ୍କୁ? ହଁ ସାର୍, ମାରି ଦେଇଛନ୍ତି। ପିଟି ପିଟି ମାରି ଦେଇଛନ୍ତି। ସମାଜ ଆଖିରେ ଜିଅନ୍ତା ସମୟ ବଞ୍ଚିଥିବା ଗୋଟେ ଅତୃପ୍ତ ଆତ୍ମା ଖୋଜି ବୁଲୁଛି ସେମାନଙ୍କୁ। ପ୍ରତିଶୋଧ ନିଆରେ ଚଳି ଯାଇଛି ଆଉ ଆଜି ବି ଦେଖା ହେଲେ ସେମାନଙ୍କୁ ଜିଅନ୍ତା ଖାଇଯିବ। ଆପଣ କାହା କଥା କହୁଛନ୍ତି? କିଏ ଆପଣଙ୍କୁ ମାରି ଦେଇଛନ୍ତି? ମୋ ସ୍ତ୍ରୀ, ତା ବାପା ଆଉ ତା ମାମୁଙ୍କ ଭାଇ। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାରି ଦେଇଛନ୍ତି? କିନ୍ତୁ କାହିଁକି? କୋଉ ଉଦ୍ଦେଶ୍ୟରେ? ଶୁଣିବେ ଶୁଣିବେ ସାର୍, ଶୁଣିବେ ସେଇ ଲୋମହର୍ଷଣ କାହାଣୀ। ତବେ ଶୁଣନ୍ତୁ। ତାପରେ ମୋ ଚେତା ଫେରିଲା ବେଳକୁ ମୁଁ ଦେଖିଲି ହଠାତ୍ ମୁଁ ଗୋଟେ ନଈ ପଠାରେ ମୋ ମୁଣ୍ଡ କିଛି କାମ କଲାନି। ଏପଟ ସେପଟ ହେଲି। ହଠାତ୍ ଦିନେ ମୁଁ ଭୋକ ବିକଳରେ ଗୋଟେ ହୋଟେଲରୁ 2 ପଟ ରୁଟି ଚୋରି କରି ଦୌଡ଼ି ଗଲା ବେଳେ ତରବାର ମତେ ମୋ ପଛେ ପଛେ ଗୋଡ଼େଇଲା। ମୁଁ ତରବାରର ମାଡ଼ ଭୟରେ ଦୌଡ଼ି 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 ଯାଇ ଗୋଟେ ଚଳନ୍ତା ଟ୍ରେନରେ ଚଢ଼ିଗଲି। ବାବୁ ତା ପରଦିନ ସକାଳେ ବାଙ୍ଗଲୋରରେ ପହଞ୍ଚିଗଲା। ହେଲେ ବାବୁ, ଏମିତି ଭୋକ ବିକଳରେ ପାଗଳ ଅବସ୍ଥାରେ ବୁଲିବା ବେଳେ ହଠାତ୍ ଦେଖିଲି ରାସ୍ତାରେ ଗୋଟେ ଲୋକକୁ 2 ଜଣ ଗୁଣ୍ଡା ପିଟି ପିଟି ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ଦେଖୁଥାନ୍ତି ବାବୁ ମାନେ, କେହି ଅଟକାଉନାହାନ୍ତି। ମୁଁ କହିଲି ନା, ମୁଁ ଅଟକାଇବି, ମୁଁ ପ୍ରତିବାଦ କରିବି। ବାବୁ ପ୍ରତିବାଦ କଲି। ସେମାନେ ମୋ ସହିତ ଧସ୍ତାଧସ୍ତି କଲେ। ଏଇ ସମୟରେ ଗୋଟେ ଠେଙ୍ଗା ଆସି ମୋ ମୁଣ୍ଡରେ ଜୋରକି ପିଟିଗଲା। ଚେତା ବୁଡ଼ିଗଲା। କିଛି ସମୟ ପରେ ମୋ ଚେତା ଯେତେବେଳେ ଫେରି ପାଇଲା, ମୁଁ ଦେଖିଲି ମୋର ଧୀରେ ଧୀରେ ସବୁ ଗୋଟି ଗୋଟି କରି କଥା ମନେ ପଡୁଛି। ସେଠୁ ବାବୁ ମୁଁ ଓଡ଼ିଶା ଚାଲି ଆସିଲି। ବାବୁ, ଏଇ ଓଡ଼ିଶାରେ ମୁଁ ଆପଣଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଛି। ଆଉ ଗୋଟେ ଛୋଟିଆ ସାହାଯ୍ୟ ଭିକ୍ଷା ମାଗିବାକୁ ଆସିଛି ବାବୁ। ଅଲରାଇଟ୍, ନାଟକର 2 ଜଣ ଖଳନାୟକକୁ ମୁଁ ଜାଣି ସାରିଛି। ଇଚ୍ଛା ହଉଛି ଯଦି ରାସ୍ତାରେ ଦେଖା ହେଇଥାନ୍ତା ତାକୁ ଜିଅନ୍ତା ଖାଇଯାଇଥାନ୍ତା। ତମେ କେତେ ପାଠ ପଢିଛ? ଇକୋନୋମିକ୍ସ ବହୁତ ଭଲ ପାଠ ପଢୁଥିଲି। ପୋଲିସ ଚାକିରିର ରିଟିନ୍ ଭାଇବା ଉଭୟ କ୍ୱାଲିଫାଇ କରିଥିଲି। ହେଲେ ବାବୁ,
ବର୍ତ୍ତମାନ ସରକାରୀ ବ୍ୟବସ୍ଥାରେ ଯୋଉ ଦୁର୍ନୀତି ଘର ଡୋନେସନ ଦେଇପାରିଲେନି ଚାକିରି କାମ ଅଟକେଇ ଦେଇପାରିଲେ ଦେଇପାରିଲାନି ବାବୁ ଚାକିରି ମୁଁ ଆପଣଙ୍କୁ ସାହାଯ୍ୟ କରିବି। ସତ କହୁଛନ୍ତି ଆପଣ ଯଦି ସେତକ ମୋ ପାଇଁ କରିଦେଇଥାନ୍ତେ ଆପଣଙ୍କ ପାଖରେ ଜୀବନ ସାରା ଋଣୀ ହେଇଯାଇଥାନ୍ତି ବାବୁ। ମୁଁ କେବଳ ତମର ସେଇ ଉଦାରତା ସ୍ତ୍ରୀକୁ ଦେଖେଇ ଦେବାକୁ ଚାହେଁ ଯାହାକୁ ଗୋବର ଗାଡ଼ିଆ କହି ନାକ ଟେକି ଚାଲି ଯାଇଛି। ସେଇ ଗୋବର ଗାଡ଼ିଆରୁ ପଦ୍ମ ବି ଫୁଟିପାରେ। ଆସ ମୋ ସହିତ, ମୁଁ ଡୋନେସନ ଦେବି। এইটা ଆମ ଘର ମୋ ଡାଡ ଭାଇ କାକା ଆଉ ମୋ ସ୍ତ୍ରୀ ଖୁସିକୁ ନେଇ ଏଇ ଆମ ସଂସାର। ଆଉ ଆଜିଠାରୁ ତମେ ହେଇଗଲ ଏ ଘରର ଗୋଟିଏ ମେମ୍ବର। ତମ ଦେହ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏଁ ତମର ଯେତେ ଦିନ ଇଚ୍ଛା ଏଇଠି ରହିବ। ଏଇଟା ମୋ ଭାଇଙ୍କ ନିର୍ଦ୍ଦେଶ। ଆପଣଙ୍କ ବଡ ଭାଇ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ। ମୋ ଦୁଃଖ ଶୁଣି ମତେ ଏ ଘରକୁ ପଠେଇ ଦେଲେ। ତାଙ୍କ ଋଣ ମୋ ଜୀବନରେ କେବେ ଶୁଝି ପାରିବିନି। ଆଚ୍ଛା, ତମ ଘରେ ଆଉ କେହି ନାହାନ୍ତି? ସମସ୍ତେ ଅଛନ୍ତି ବାବୁ। ଘର ସଂସାର ମୋର ସବୁ ଥିଲା। ହଠାତ୍ ଅଦିନ ଝଡ଼ ଆସି ସବୁ ଏପଟ ସେପଟ କରିଦେଲା। ଆଉ ତା ଭିତରେ ମୋ ସଂସାର। ଦେଖ, ତମର ପଛ କଥା ମନେ ପକେଇ ତମ ମନରେ ଆଘାତ ଦେଲି। ଆଇ ଏମ୍ ସରି। ହଉ ଠିକ ଅଛି, ତମେ ମୋ ମିସେସକୁ ରୋଷେଇରେ ସାହାଯ୍ୟ କରିବ। ବାବୁ ମୋ ଡାଡ ଏ ଘର ହୋମ ମିନିଷ୍ଟର ମାନେ କାକାଙ୍କୁ ଫୋନରେ ଜଣାଇ ଦେଇଛି। ସେମାନେ ତମ ଦୁଃଖ ଶୁଣି ରହିବାକୁ ପରମିଶନ ଦେଇଛନ୍ତି। ଖୁସି ଖୁସି, ଆରେ ଦେଖିବା ଆସ ମୁଁ କାହାକୁ ସାଙ୍ଗରେ ନେଇ ଆସିଛି। ଆରେ କାହାକୁ ନେଇ ଆସିଛ? ତମକୁ ରୋଷେଇରେ ସାହାଯ୍ୟ କରିବା ପାଇଁ ଭାଇ ଜଣେ ଚାକରାଣୀ ପଠେଇଛନ୍ତି। ସତରେ? ଇଏ ହେଲେ ମୋ ମିସେସ୍। ମାନି ମାନି କିଏ? ନାଇଁ କଥା କଣ କି ତାଙ୍କ ନଣନ୍ଦ ନା ମାନି। ସିଏ ଦେଖିବାକୁ ମୋରି ପରି। ସିଏ ଘର ଛାଡି କୁଆଡେ ଚାଲି ଯାଇଛି। ଆଚ୍ଛା, ତାଙ୍କ ନଣନ୍ଦ ନା ମାନି ବୋଲି ତମେ କେମିତି ଜାଣିଲ? ନାଇଁ କଥା କଣ କି ବାବୁ, ବାବାଡିଙ୍କ ସହିତ ମନ୍ଦିରରେ ମୋର ଥରେ ଦେଖା ହେଇଥିଲା। ମୋ ନଣନ୍ଦ ଭାବେ ତାଙ୍କୁ ପଛରେ ମୁଁ ମାନି ବୋଲି ଡାକିଲି। ଆଉ ତାପରେ ଜାଣି ସାରିବା ପରେ ମୁଁ ତାଙ୍କୁ କ୍ଷମା ମାଗିଲି। ଏତେ ଦିନ ପରେ ଦେଖା ହେଇଗଲା ତ ମୋ ମନ ବୁଝିଲାନି। ଆପଣ ମତେ କ୍ଷମା କରିଦେବେ ବାବୁ। ଆରେ ଏଥିରେ କ୍ଷମା ମାଗିବା କିଛି ଦରକାର ନାହିଁ। ଏମିତି ବେଳେ ବେଳେ ହୋଇଥାଏ। ତା ଛଡା ତମେ ଦୁହେଁ ଯେତେବେଳେ ଆଗରୁ ସାକ୍ଷାତ ହୋଇଛ, ପରିଚିତ ହେବାର କିଛି ଅସୁବିଧା ନାହିଁ। ଆଚ୍ଛା, ଯଦି କିଛି ଖରାପ ନ ଭାବ, ତମକୁ ଭାଉଜ ଡାକିଲେ ଚଳିବ। ବାବୁ ମୁଁ ତମ ନଣନ୍ଦ ଦେଖିବାକୁ ଖୁସି କରି ଧରି ନିଅ। ସିଏ ଆଜିଠାରୁ ତମ ନଣନ୍ଦ ମାନି ଆଉ ତମେ ଆମ ଭାଉଜ। କଣ ଖୁସି, ଠିକ କହିଛି ନା? ଠିକ କହିଛ ତମେ। ତମେ ଠିକ କହିଛ। ଆଉ ତମେ ଆମ ଭାଉଜଙ୍କୁ ଆମ ଘରର ନୀତି ନିୟମ ତଥା ରୁଟିନ ବିଷୟରେ ବୁଝେଇଦବ। ମୁଁ ଟିକେ ବାହାରୁ ଆସୁଛି। ହଉ ଠିକ ଅଛି। ଭାଉଜ, ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ଲିଭି ଯାଇଛି। ଭାଇ ପଚିଛନ୍ତି ହେଲେ ମୁଁ ବିଧବା। ହେଲେ ତମର ଏମିତି ହେଲା ଭାଉଜ? କେବଳ ତମ ମଝିଆ ଭାଇକୁ ବଞ୍ଚେଇବା ପାଇଁ। ମଝିଆ ଭାଇକୁ ବଞ୍ଚେଇବା ପାଇଁ? ତା ମାନେ ତମେ ସେ କଥା ସବୁ ଜାଣି ଦେଇଛ? କୋଉ କଥା? ଏଇ ମଝିଆ ଭାଇ ମର୍ଡର କରିଛନ୍ତି ବୋଲି ବିକ୍ରମ ମତେ ବ୍ଲାକମେଲିଂ କଲା। ସେଇଥିପାଇଁ ମୁଁ ସେଦିନ ଘର ଛାଡ଼ିକି ଚାଲି ଆସିଥିଲି ଭାଉଜ। ଖାଲି ସେତିକି ନୁହଁ, ସୁମନ ମଧ୍ୟ ସେ ଜାଗାରେ ଛନ୍ଦି ହୋଇ ଯଶକୁ ବିବାହ କରିଛନ୍ତି। କଣ ହେଲା? ମଝିଆ ଭାଉଜ ସାନ ଭାଇକି ବିବାହ କରିଛନ୍ତି। ସେତିକିରେ ତା ମନ ଶାନ୍ତି ହେଲାନି। ସେ ମତେ ବଦନାମ କଲା। ଆଉ ସେଇ ରାଗରେ ତମ ଭାଇ ମତେ ବିଧବା କରି ଘରୁ ବାହାର କରିଦେଲେ। ଏ ଭାଉଜ, ମୁଁ ତମର ଏଇ ବିଧବା ବେଶ ସହିପାରିନି।
नहीं मानी नहीं मते तो मुखर विधवा बेचने देखिछंती ओ जदि शंखा सिंदूर पिंधे एमाने मते अविश्वास करिवे और मे हाथ खाली सेमिति थाउ कहू दिन मो रामचंद्र आसीबे शंखा सिंदूर पिंधे पुणी अयोध्या को ले जिबे ठीक अछि भाउज तमे घरे थाओ घरे केई नाथि घर छाड़ी कुआडे जीवने मु मंदिर जाई गल्ली आउ आसिले मानी सतेरे समय बेले बेले काहाकु नै कोठी पहुँचे से कथा केवल ताकु ही जरा हे ठाकुरे पदे मुझे कंटार आघात दियो कले बहु संसार को फूलर आघात दियो खुशी मंदिर जाइछथि कोन किछि काम थिला नहीं सेमिति किछि नहीं अच्छा तमे भीतर जाओ ठीक अछि बाबू ये जानी दिला एटीएम रे कैश नहीं बोली नचेत गला बेले कैश नहीं जाई थांती खुशी ना माने गडरे के चाबिरा संगे नहीं जाइथिबे मते पुणी थरे अपेक्षा करिबाकू पड़िबो मु किंतु अपेक्षा करिबाकू आसेनी ये तमे एठी की काई के आसीचो नदी सोच गयो पूर्णावधि भाई ओते मारी तो स्त्री को विधवा करियो ओ कार अपने ठियाई तोरे एते बड़ कथा करिबाकू साहस होला केनी तमे उतो जानि न एटा इन्स्पेक्टर सुगम पाजेश्वर का चुपचाप ओठू जीवो नचत भाई को फोन करिबी अरे तो भाई को मु फोन करिबी कौन आसुने पोस्टमार्टम करिबो इ तो मोर अपराध कोन अपराध कौन नथिला रे मानी को विवाह करी तू बहुत बड़ा अपराध है वो चाहे मानी रो विधवा आवे वो ना विक्रम अधरू गडिना रुहात कुत्ता तो आठू नरा नियाडू गरा शुभम आई ओ तुते लागिला ये तोरो सानो भौनी कह शुभम तो किए मारिछि कहो अरे कहो कह शुभम शुभम मत विश्वास करो मु ताको मारिनी कौन कहिलो तमे मारिनो तमे ही मोर स्वामी को मारिनो किंतु काहे की को उद्देश्य रे काहे कि ना तमे मते पाइबा पाई कबे तमे मो सानो भाई को भाई सरा करे तमे मो भाई मो मु तम देर सुरो ए जा को छुईबा पापो ओ पापा कोता कहू तमे भाई मोर फोटो धरी राती राती पूजा कर होबाटा कोन बापो भाई मोर सुत्ती की सब छाती रे जापुड़ी रखी घुमुरी घुमुरी गालिबा कोन पापो कारण से अतीतर स्मृति करे मु जने भौनी को देखुथिली हेले मु कहबी तमे तम स्त्री करबा पाई मते स्वप्न देखुथिला एही लागे तमे मो स्वामी को मारी देइछो सुना आउ एटी चिड़ा लगाई आसा तमे तो मो स्वामी को मारी देला आउ चिड़ाई रहिछ काई की आउ चिड़ाई रहिछ
ହେଲାନି ମୁଁ କୋଉ କଥାକୁ ବିଶ୍ୱାସ କରିବିନି ତମର ଏଇ ହାତରେ ରହିଥିବା ରକ୍ତ ଭିଜା ଭୋଜାଲି ନା ତା ମୁଁ ଆସି ଦେଖେ ତ ଶୁଭମକୁ କିଏ ମାରି ଦେଇଛି ମୁଁ ଖାଲି ତା ପେଟରୁ ଛୁରୀଟା ବାହାର କରିଦେଇଥିଲି ମୋତେ ବିଶ୍ୱାସ କର କଣ ବିଶ୍ୱାସ କରିବି ତମକୁ ଆଖିରେ ଦେଖିଥିବା ଏଇ ରକ୍ତ ଭିଜା ଭୋଜାଲି କି ତାମାନେ ତମେ କହୁଛ ମୁଁ ମୋ ଭାଇକୁ ମାରି ଦେଇଛି ହଁ ତମେ କଣ ଜାଣିନ ମୁଁ ମୋ ଭାଇକୁ କେତେ ଭଲ ପାଏ ତମେ କେମିତି ଭାବିପାରିଲ ମୋ ଭାଇକୁ ମୁଁ ମାରିଛି ବୋଲି ହଁ ତମେ ତମେ ମୋ ସ୍ୱାମୀକୁ ମାରି ଦେଇଛ କେବଳ ତମ ମନର ଜଳୁଥିବା କାମନା ନିଆଁକୁ ଲିଭେଇବା ପାଇଁ ତମେ ମୋ ସଂସାରକୁ ଭାଙ୍ଗି ଚୂର୍ଣ୍ଣ କରିଦେଇଛ ହଉ ଛିଡ଼ାଲ କାହିଁକି ଆସ ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ମୋତେ ବିଧବା ସଜେଇ ଦିଅ ବିଧବା ହେ ଈଶ୍ୱର ତମେ କେଉଁଠି ଅଛ ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ ତମର ଧରା ପୃଷ୍ଠକୁ କଳିକୁ ଫେରେଇ ନିଅ ପ୍ରଭୁ ତା ନହେଲେ ତମର ପୁଣ୍ୟର ହାଟ ପାପର ହାଟ ହୋଇଯିବ ମଣିଷ ପୁଣ୍ୟ ବଦଳରେ କି ପାପ କିଣିବ ବାପା ମା ଭାଇ ଭଉଣୀ ଏଠି କେହି କାହାକୁ ଚିହ୍ନି ପାରିବେନି ଶୁଭମ ତୁମ ମୁଣ୍ଡରେ ଏତେ ବଡ଼ କଳଙ୍କ କାହିଁକି ଲଗେଇଦେଲୁ ଥରେ କହିଦେଇ ଯା ମୁଁ ତୋତେ ମାରିନି କହିଦେଇ ଯା ମୁଁ ତୋତେ ମାରିନି বহু বহু ତୁ ଅଫିସରୁ କେତେବେଳେ ଆସିଲା ଶୁଭମ ମତେ ଫୋନରେ ଜଣେଇଥିଲା ତୁ ନୂଆ ଚାକରାଣୀ ଗୋଟେ ପଠେଇଛୁ ଯିଏକି ବହୁମାତ୍ରାର ଆଗରୁ ପରିଚିତ ଦେଖ ମା ଆମର ଘରେ ତାର ଯେମିତି କିଛି ଅସୁବିଧା ନ ହୁଏ ହଁ ଫେରିଲା ବେଳେ ତମ ପାଇଁ ଭଲ ଶାଢ଼ୀ ଖଣ୍ଡେ ନେଇ ଆସିଛି ଆଜି ମନଟା ମୋର କାହିଁକି ଏମିତି ହେଲା ଶୁଭମ ପାଇଁ ଶାଲ୍ ଖଣ୍ଡେ ନେଇ ଆସିଛି ଦେଖିଲୁ ମା ଦେଖିଲୁ କେମିତି ମାନୁଛି ମାନିବ ମାନେ ବୋହୁମା ଶାଢ଼ୀ ପିନ୍ଧି ବାହାରକୁ ଗଲେ ପୁରା ଚମକେଇ ଦେବ ଆଉ ଯିଏ ଦେଖିଲେ ସିଏ କହିବ ଦେଖରେ ପାର୍ଜସୀ ଘରର ବୋହୁ ଆସୁଛି ନିଅ ବାବୁ ନିଅ ହଁ ବାବୁ ସେ ଲୋକଟା ଯୋଉ ସୁଧ ପିଇବା ପାଇଁ ତା ପୁଅ ବୋଉ ପାଇଁ କିଣୁଥିଲେ ବୋଧଳିଆ ବଦଳେଇ ଯାଇଥିବ ମନ ଦୁଃଖ କରିଲାନି ମା ମୋ ସାଙ୍ଗେ ସାଙ୍ଗେ ଯାଇ ତମ ପାଇଁ ନାଲି ରଙ୍ଗର ଗୋଟେ ଶାଢ଼ୀ ଆଉ ଗୋଲାପୀ ରଙ୍ଗର ଗୋଟେ ଶାଲ୍ ନେଇ ଆସିଛି ଠିଆ ହୁଅ ବାପା ନାଲି ରଙ୍ଗର ଶାଢ଼ୀ ପିନ୍ଧିବା ପାଇଁ ମୋର ମାତ୍ରେ ଭାଗ୍ୟରେ ଲେଖା ନାହିଁ ତମ ପୁଅ ଆଉ ନାହାନ୍ତି ସାନ ବାବୁ ଉଠ ମୋ ଶୁଭମ କେବେ ମରିପାରେ ନା ମୋ ଶୁଭମ ଉଦୟ ବାବୁ ଚାଲି ଯାଇଥିଲି ବୋଲି ତ ମୋ ଉପରେ ତୁ ଅଭିମାନ କରିଛୁ ଆରେ ଉଠ ନା ଶୁଭମ ଯେତେ ଡାକିଲେ ଆଉ ସାନ ବାବୁ ଉଠିବେନି ସେ ପରା ଆମକୁ ଛାଡି ସବୁଦିନ ପାଇଁ ଚାଲି ଯାଇଛନ୍ତି ବାବୁ ତମେ ମିଛ କହୁଛ ମୋ ଶୁଭମ ଶୋଇଛି ମୋ ଶୁଭମ ସେ ନଉଥିଲା ତାକୁ ମୁଁ ପିଟି ପିଟି ଉଠାଇବି ଉଠ ନା ଶୁଭମ
किए मर्डर करछि और कहा मर्डर हेछि भाई शुभम व्हाट मत खाली कहि दियंतु किए सही कल्पित दुनियार जो कोण अनुकोण लुचि थिले भी मु ताकू खोजी बाहर करि आनिबी आ ताकू फांसी कुंडर चढ़े दिबी सर कौन तो किए सही कल्पित मर्डर हाँ कौन तो किए आपण तो सोनी मारी अरे कौन आदमी मु जाने आपण कहि पाइबनी कारण ए मर्डर आपण करचंती यस कारण या पूर्व आपण सार को भल पाउतले आउ विवाह करि पारलेनी सार को ताको सग भाई को विवाह करले किंतु ता पर भी सार को प्रति आपनकर दुर्बलता कम नथिला आउ सेहि पई सार को पाइबा आशारे आपण आपण स्वामी को मार देचंती होल्ड योर टंग ଆପଣ ଜାଣି ରଖିବା ଉଚିତ କେଉଁଠି ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି ଜଣେ ହିନ୍ଦୁ ଘରର ନାରୀ ସେ କେବେ ବି ନିଜ ମତାର ସିନ୍ଦୁର ପୋଛିପାରେ ନା ଆଉ ଶୁଭମକୁ ମାରିଲା କିଏ ମୁଁ ମାରିଛି ଏ ଘରର ନୂଆ ଚାକରାଣୀ ମୋ ଦେହର ବଳକା ଚିତ୍ର ଦେଖି ଆପଣ କଣ କିଛି ଜାଣିପାରୁନାହାନ୍ତି ମତେ ଏକୁଟିଆ ପାଇ ଶୁଭମକୁ ଧର୍ଷଣ କରିବାକୁ ଚେଷ୍ଟା କଲେ କିଛି ଉପାୟ ନ ପାଇ ମୁଁ ଘର ଭିତରକୁ ଦୌଡ଼ିଲି ଉଚାରିର ଭୟ ଦେଖିଲି ତଥାପି ସେ ମାନିଲେ ମୁଁ ନିଜକୁ ବଞ୍ଚାଇବାକୁ ଯାଇ ବାଧ୍ୟ ହୋଇ ମୁଁ ତାଙ୍କୁ ମାରିଦେଲି ନା ଏସବୁ ମିଛ କହୁଛ ତମେ ମିଛ କହୁଛ ତମେ କେବେ ମୋ ଶୁଭମକୁ ମାରିପାରିବନି କାହିଁକି ମାରିବିନି ଆଉ କଣ ଚାକର ଢୋବି ତମ ସ୍ୱାମୀ ମୋ ଇଜ୍ଜତ ନେଇଥାନ୍ତେ ଏଇ ଦୁନିଆ ବଡ଼ ଦାଣ୍ଡରେ ମତେ ବେଶ୍ୟା ବୋଲି ସଜାଇ ଦେଇଥାନ୍ତେ ଓ ବାପା ତମ ପୁଅ କଣ ଏମିତି କରିପାରିବେ ଆସାମ ଯେତେବେଳେ ନିଜେ ସ୍ୱୀକାର କରିସାରିଲାଣି ଆଉ ମୁଁ ଅବିଶ୍ୱାସ କେମିତି କରିବି ରେ ମା हे भगवान एसबु कौन है जाउची मु किछि बुझी पारुनी बापा तमे कोन ए सब विश्वास करूछ मो स्वामी केबे एमिति करि नथिबे केबे भी करि नथिबे भूल करिछि अरे स्टॉप इट कौन ये फांस लागिछि आसबे ता निज मुहर दोष स्वीकार कर सारला पर भी आपण मन मानिबा को नाराज सार आपण किछ कहिबा आज्ञा କହିବା ପାଇଁ ତ ଅନେକ ଅଛି ହେଲେ ମୋର ଧୈର୍ଯ୍ୟ ନାହିଁ କେବଳ ଏତିକି କହିବି ନିଆଦ୍ରାକୁ ଆଶ୍ରୟ ଦେଇ ମୁଁ ଆଜି ମୋ ବିପଦକୁ ଡାକି ଆଣିଛି ସାର୍ ଆପଣଙ୍କର କିଛି କହିବାର ଅଛି ଏ କେସରେ ନା ତଥାପି ମୋର ସନ୍ଦେହ ହେଉଛି କୁଡ଼ିଆଣି ସୁଦ୍ଧା ଅଡୁଆ ଭଳି କାହାଣୀର ମୋଡ଼ କେଉଁଠି ଅଡୁଆ ହୋଇଯାଇଛି କିନ୍ତୁ ସତ୍ୟଟାକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି ଠିକ ଅଛି ସାର୍ ବର୍ତ୍ତମାନ ପରିସ୍ଥିତିରେ ଆମର ପ୍ରଥମ କାମ ହେଲା ଡେଡ୍ ବଡିର ପୋଷ୍ଟମର୍ଟମ କରାଯିବ ଆଉ ମୁଁ ଆସାମକୁ ନେଇକି ଯାଉଛି ସାର୍ ସେଇଠି ଛିଡ଼ା ହୁଅ ତମେ ମୋ ବିଧବା ବେଶ ନ ଦେଖି କେମିତି ଚାଲିଯିବ ପୁଣି ପରିସ୍ଥିତି ତମେ ସମସ୍ତଙ୍କୁ ଭୁଲେଇ ଦବ ହେଲେ ପ୍ରକୃତ ସତ କଥାଟା କଣ ମୁଁ ଜାଣିଛି ମୋ ଭାଗ୍ୟକୁ ଆଦରି ନେଇ କେବଳ ଏତିକି କହିବି ଏ କଳିଯୁଗ ତମକୁ ଦୂର ଜୁହାର Hey!
ମୋ ଛାତିଟା କଣ ହେଇଯାଉଛି ଆସିକି 10 ଦିନ ହେଲା ମେଡିକାଲରେ ବେଡରେ ପଡି ପଡି ମୁଁ ଛଟପଟ ହଉଛି ମୁଣ୍ଡଟା ବେଶୀ ବୁଲଉଛି ତମେ ବେଡରୁ ଉଠି ଆସିଲ କାହିଁକି? ହଉ ହଉ ଠିକ ଅଛି ଖାଇଦିଅ ସବୁ ଠିକ ହେଇଯିବ। ଆଚ୍ଛା ମଉସା କୁଆଡେ ଗଲେ? ବାପା ମେଡିସିନ ପାଇଁ ବାହାରକୁ ଯାଇଛନ୍ତି ଠିକ ଅଛି ତାକୁ ଆସିଲେ କହିଦବ ମୋ ସହିତ ଦେଖା କରିବେ। ଡାକ୍ତର ବାବୁ ମୋ ଜୀବନର ରିପୋର୍ଟ କଣ ଆସିଛି ଡାକ୍ତର ବାବୁ? ଏଇ ନିଅ ତମ ଜୀବନର ରିପୋର୍ଟ। ମୋ ଜୀବନ ଶୀଘ୍ର ଭଲ ହେଇଯିବ ନା ଡାକ୍ତର ବାବୁ? ଆରେ ଡରିବାର କିଛି ନାହିଁ ସବୁ ଠିକ ହେଇଯିବ। ଆଜିର ବିଜ୍ଞାନ ବହୁତ ବଡ଼ ବଡ଼ ରୋଗୀର ସମସ୍ୟାର ଟ୍ରିଟମେଣ୍ଟ କରିପାରୁଛି। ଏଇଟା ତ ଭେରି ସିମ୍ପଲ ମାନେ ମାଇନର। ଆଚ୍ଛା ଠିକ ଅଛି ଠିକ ସମୟରେ ମେଡିସିନ ଖୁଆଇଦବ ମୁଁ ଆସୁଛି। ଖାଇଦେରେ ଜୀବନ ଏ ମେଡିସିନଟା ଖା। ମେଡିସିନ କିଛି ଆବଶ୍ୟକ ନାହିଁ ବାପା ତମେ ତାକୁ ଦୋକାନରେ ଫେରେଇ ଦେଇ ଆସ କାହିଁକି ନା ମୁଁ ଆଉ ବଞ୍ଚିବିନି। ଏମିତି କହନା ରେ ଜୀବନ ତୁ ଏମିତି କହନା। ବାପା ଚାଲ ଆମେ ଘରକୁ ଫେରିଯିବା। କାହିଁକି ରେ ଜୀବନ ଆମେ ଘରକୁ ଫେରିଯିବା? କାହିଁକି ନା ମୋତେ ବ୍ଲଡ କ୍ୟାନ୍ସର ରିପୋର୍ଟ କହୁଛି ମୁଁ ଆଉ ବଞ୍ଚିବିନି। ତୁ କହନା ରେ ଜୀବନ ତୁ ବଞ୍ଚିବୁ ଡାକ୍ତର ବାବୁ କହିଛନ୍ତି ତୁ ଶୀଘ୍ର ବଞ୍ଚିବୁ। ନା ବାପା ମୁଁ ଆଉ ବଞ୍ଚିବିନି। ଆପଣ ପରଘରେ ଭଲ ଲାଗି ମୋତେ ବଡ଼ ମଣିଷ କଲେ ହେଲେ ମୁଁ ଅମଣିଷ ହେଇଗଲି। ଦିନ ରାତି ମଦ ପିଇଲି ଆଉ ମୋ ମୂଲ୍ୟବାନ ଜୀବନଟାକୁ ବର୍ବାଦ କରିଦେଲି। ତାର ପରିଣାମ ମୁଁ ଆଜି ଭୋଗୁଛି ବାପା ତାର ପରିଣାମ ମୁଁ ଆଜି ଭୋଗୁଛି। ଜୀବନ ଏ ମେଡିସିନଟା ଖାଇଦେରେ ତୁ ଭଲ ହେଇଯିବୁ ରେ ଜୀବନ ତୁ ଭଲ ହେଇଯିବୁ। ନା ବାପା ମୁଁ ଆଉ ମେଡିସିନ ଖାଇବିନି। ଦିନ ରାତି କଷ୍ଟ କରି ମୋତେ ଭଲ ମଣିଷ କଲ ହେଲେ ମୁଁ ଅବାଟରେ ଚାଲିଗଲି। ଶେଷ ଥର ପାଇଁ ତମକୁ କିଛି ମୁଁ ମାଗୁଛି ବାପା ତମେ ମୋତେ ଦବ ନା? କହରେ ଜୀବନ ତୁ କଣ ଚାହୁ ମୁଁ ତତେ ଦବା ପାଇଁ ରାଜିରେ। ଏ ଶେଷ ଥର ପାଇଁ ତମେ ମୋ ଆଗରେ ଠିଆ ହୁଅ ମୁଁ ତମକୁ ଠିଆ ମାରିବି। ଆରେ ଜୀବନ ମୁଁ ତୋ ପାଖରେ ଠିଆ ହେଉଛି। ହେ କଳି ଯୁଗର ପୁଅ ମାନେ ତମକୁ ମୋର ଏତିକି କହିବାର ଅଛି ବାପା ମାଙ୍କ କଥା ନ ମାନି ମନ ଇଚ୍ଛା ଯଦି ମଦ ପିଇବ ତାହେଲେ ଦଣ୍ଡଟା ମୋର ପରି ଭୋଗିବ ମୋର ପରି। ହେ ବାପା ତମକୁ ମୁଁ ପ୍ରଣାମ କରୁଛି। ଭଲ ହେଇଯିବୁ ରେ। ଡକ୍ଟର ବାବୁ ମଉସା କଣ ହେଲା ମଉସା ଜୀବନର କଣ ହେଲା? ଜୀବନ ଆଉ ଦୁନିଆରେ ନାହିଁ।
କହିଦେ ରେ ଜୀବନ ଏ କଳି ଯୁଗ ତୋତେ ଗୁରୁ ଜୁଆର ओट रे जवान ओट तो मन को चुप अरे ये समंदर घर को तो बहु आसिले वो भी कौन चिंता करू डैडी नहीं मैंने किसी चिंता करनी डैडी बोले नहीं थी मंदे रहिबो तीतीटा हैंडसम तो को घर पाई गेलु डैडी सेमाने को प्रेम रे नई नई भलिया उठु होई अचकता सब बुझलु डैडी डैडी वो कथा किसी न होले ना अरे बाबा इमिति काई कथाटा करजो अब कौन? तबे तो जो टेंशन दो मो मुंड खाली पड़े जाउची जहां कहबा कथा सीधा सीधा कहो ना सीता कथा होला से 6 मणिया जगदन कथा बडला सेदन कथा डैडी मो ना होची जस ओ कथारे विष ओ आसरे भी विष ओ मो निश्वासरे खाली विष ही विष डैडी जहाँ पाई मोर आजी अवतार मो कोन ताकू केबे भूली परिबी ठीक है सुना तबे देखिबो ना एमानकु मो धीरे धीरे केमिति दांडर भितरी सदेई देबो करी कर देवा सेवन को दांत निकल कोई समान को भिक्कर थाली देई ए बड़ दांडरे भिक्क माटो आउ जेमिति हेले से पांच बड़ जग के तो हाथ उठे पड़े ताहा बोले तू 500 कोटी रो मालिक हो बुझिलु 500 कोटी ले कोई बपने बुझिलु ए सिग्नेचर कर सुनो ସେମାନେ ସତ କହିଲେ ମୁଁ କଣ ସତ ଡ୍ୟାଡ୍ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି ଠିକ ଅଛି ତମେ ଦେଖିବ ମୁଁ ସେ 5 ମଣିଆ ଜମିଟା ନିଶ୍ଚୟ ଉଇଲ୍ କରିବି ଖାଇବ କାରକୁ ବୁଝିଲା ଡ୍ୟାଡ୍ ସେ ସତ୍ୟ ସି ରହିଲା ତା ସ୍ତ୍ରୀଟା ଘରୁ ବାହାରି ପଡ଼ିଛି ସମୟ ସୁବିଧା ଦେଖି ତାକୁ ଖାଇବାରେ ବିଷ ଦେଇଲେ କଣ କହିଲ ମୋ ବଡ ପୁଅକୁ ତମେ ମାନେ ମାରିଦବ ଆରେ ବଡ଼ ପୁଅକୁ ନୁହଁ ଦରକାର ପଡ଼ିଲେ ତମକୁ ବି ମାରିଦେବୁ ତମର ଏତେ ସାହସ ତମେ ମତେ ବି ମାରିଦବ ଭାଇ କ'ଣ କରିବ କି ଆଉ ଭକ୍ତି ରହି କଣ କରିବ କଣ ସାତ ପୁରା ସବୁ ମାରିଦେବ କହିବ ଏ ବୟସ ହେଇଗଲାଣି ଏ ଭୂତ ଘୋରେ ଘାଣ୍ଟି ହେଲା କଚ୍ଛା ଉପରେ ମୁଁ ଟିକଟ କାଟିତା ବେଶ ବୁଝିଲ ଭାଇମା ଚୁପ କର କହୁଛି ବାହାରି ଯା ମୋ ଘରୁ ବାହାରି ଯା କହୁଛି କଣ ହେଲା ମୁଁ ବାହାରିଯିବି ସବୁ ଝିଅ ଘର ମୁଁ ବାହାରିଯିବି ହଁ ମୋ ଭଳି ଅଙ୍କେଜଟା କୁକୁରର ପାଦ ଯେମିତି ମୋ ଘରେ ନ ପଡେ ଚାଲି ଯା କହୁଛି ଅୟୋ ଏ ଭଦ୍ରାମୀ ଶିଖିଲ ଏମିତି ଅଭଦ୍ର ମୁଖରେ କଣ ହଉଛ ଆରେ ମୁଁ ତମର ସମୁଦ୍ର ହେବି ଟିକେ ଭଦ୍ରାମୀ କଥାବାର୍ତ୍ତା ଟିକେ କର ଏ ଘାସ ଏ ମା ଦେଖୁଛୁ କେମିତି ତୋର ବାପାର ଅପମାନ କରୁଛି ଯଦି ତୁ ମୋର ପ୍ରକୃତ ଝିଅ ହେଇଥିବୁ ତାହେଲେ ଅପମାନର ନିଶ୍ଚୟ ବଦଳା ନେବୁ ହେଲା ଯାଉଛି ଏ ଘରେ ଆଉ ଗୋଟେ ବର୍ଷ ମଧ୍ୟ ରହି क्या हो डैड ତମ ଅପମାନର ପ୍ରତିଶୋଧ ତମେ ଏଇଠି ହିଁ ପାଇବ
ମତେ ମାରିଛ ମାନେ ମୁଁ ତମକୁ ଛାଡ଼ିବିନି। କଣ କରିବ ତମେ ଶୁଣେ? ଏଇଠି ପିଟି ପିଟି ମାରିଦେବେ, ଜାଣିଥିବେ, ହାସି ମାରିବେ, ତମକୁ ଛାଡ଼ିବିନି, ଛାଡ଼ିବିନି ତମ ରାଜ୍ୟକୁ ହିଁ ଶେଷ କରିଦେବେ, କଳିଯୁଗର ଅବସ୍ଥାନକୁ ଦେବେ। ମୋ ସାମ୍ନାରେ ମୋ ସ୍ତ୍ରୀ ବଳକୁ ହାତ ଉଠେଇବେ। ମୋ ବାପା ବଣିଆକୁ ତୁ ସାର୍ଥକ କରିଦେଲୁ। ବଡ଼ ଭାଇର ରହୁଲର ମୂଲ୍ୟଟା ଦେଇଦେଲୁ। ତୋତେ ପାଠ ପଢ଼ି ମଣିଷ କରିବାର ମୂଲ୍ୟଟା ସେ ଠିକ ପାଇଗଲା ରେ ପୁଅ, ସେ ଠିକ ପାଇଗଲା। ତୁ ମତେ ଧନ୍ୟ କରିଦେଲୁ ରେ, ଧନ୍ୟ କରିଦେଲୁ। ବାପା ମୁଁ ତ ବାପା ନୁହଁ, ତୁ ହଉଛୁ ମୋ ବଂଶର ଗୋଟେ କଳଙ୍କ, ମୋର ସୁତ ଜନ୍ମ ନୁହଁ, ଗୋଟେ ଜାଣଜ। ଆରେ ତୁ ମଣିଷଟା ପଶୁ, ତୁ ଏମିତି ଅମଣିଷ ହେଲୁ କେମିତି? ଆଜି ତୁ ତା ଉପରେ ହାତ ଉଠେଇଲୁ, ସିଏ ପରା ଆମ ବାପା। ହଁ ଜାଣିଛି ସିଏ ଆମ ବାପା। ଗୋଟାଏ ଅମଣିଷ ପଶୁ ପାଖରେ ସ୍ନେହ ମମତାର ସ୍ଥାନ କିଛି ନଥାଏ। ତମମାନେ ସମସ୍ତ ମିଳିମିଶି ଗୋଟେ ଅମଣିଷ ପଶୁ କରିଦେଇଛ। କାହିଁକି ରେ ସୁମନ? ମୁଁ ତମମାନଙ୍କ ଠାରୁ ସେବା ନେବାକୁ ଚାହେଁ। କହିଲୁ ତୁ ଆମଙ୍କ ଠାରୁ ଅଲଗା ହେଇଯିବୁ କାହିଁକି? ଆରେ ହୃଦୟରୁ ପିଣ୍ଡଟାକୁ କାହିଁକି ତୁ ଅଲଗା କରିଦେବୁ? ନାଇରେ ସୁମ, ବୋହୁ ମାଙ୍କ ଉପରେ ହାତ ଉଠେଇବୁ ଯୋଉ ମହା ପାପ କରିଛେ, କହିବୁ ବୋହୁ ମାଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ଖାଲି କଥାରେ କହିଲେ ସମସ୍ୟାର ସମାଧାନ ହେଇପାରିବନି। ବୋହୁ ମା, ତମେ କଣ ଚାହ? ତମେ ଯାହା କରିବ ସେଥିରେ ମୁଁ ରାଜି। ହେଲେ ମୋ ଦାଦା ବଞ୍ଚି ଥାଉ ଥାଉ ତମେ ଆମକୁ ଅଲଗା କରିଦିଅନି। ତମେ କଣ ଚାହ? ମୁଁ ଚାହେଁ ସେ 6 ମାଣିଆ ଜମି। କଣ ହେଲା? ଏମିତି ଆକାଶରୁ ଖସି ପଡିଲା ଭଳି ଲାଗୁଛ? ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ କାହିଁକି? କାହିଁ ସେ ଜମିରେ କଣ ଏ ଦ୍ୱୀପଙ୍କର ଭାଗ ନାହିଁ କି? ନା, ତାହେଲେ ଏ ଦ୍ୱୀପ କଣ ଆକାଶରୁ ଖସି ପଡିଥିଲେ? ଉପରକୁ ବାହାରି ପଡିଥିଲେ? ସେମାନେ ହଉଛନ୍ତି ମୋ ଭାଇ, ସେମାନଙ୍କର ସମାନ ଅଧିକାର ଅଛି। ଖାଲି କଥାରେ କହିଦେଲେ ହବନି, କାଗଜ କଲମରେ ହେବା ଦରକାର। ଠିକ ଅଛି, ତୁ ଯଦି କହିବ ଆଜି ହିଁ କୋର୍ଟକୁ ଯାଇ ତମ 2 ଭାଇଙ୍କର ମୁଁ ହୁଇଲ କରିଦେବି। କୋର୍ଟକୁ ଯିବାକୁ ପଡିବନି, ମୋ ବଣ୍ଡ ପେପର ରେଡି କରିଦେଇଛି, ଏଥିରେ ଗୋଟେ ସାଇନ୍ କରିଦିଅ। ଏ ବୋହୁମା, ମୁଁ ସାଇନ୍ କରିଦେବି। ନାଇଁ ଲର୍ଡ, ତୁ ସେତେ ସାଇନ୍ କରିପାରିବୁନି। ତମେ ମନେ କର ଯେ ତମକୁ ମୋର ଆଣ। ଆରେ ଶୁଣ, ବୋହୁମାନେ ଗୋଟେ ବଣ୍ଡ ପେପର ଦେଇଆ, ମୁଁ ସେତେ ସାଇନ୍ କରିଦେବି। ତମେ ମୋ ପାଖରେ ଥିଲେ ଏ ଦୁନିଆର ସବୁ କିଛି ମୋ ପାଖରେ ଅଛି। ହେଲେ ସେଥିରେ ସାଇନ୍ କରି ନିଜ ଭବିଷ୍ୟତ ଅନ୍ଧାର କରିଦିଅନି ଭାଇ। ତମେ ତ ମୋର ଅଧାର ଆଲୁଅ ସବୁ କିଛି। ଗୋଟେ ମୁଦ୍ରାର 2ଟି ପାର୍ଶ୍ୱ, ମୋ ଆଶାର ଦୀପ, ଭରସାର ପାହାଚ। ଥିଲେ ମୋର ଡର କାହାକୁ? ଅନ୍ତପଟା ଏଇଠି ରହିଲା।
ମାଡ଼ି ନତମସ୍ତକ ହୋଇ କହିଥିଲା, ହେ ପ୍ରଭୁ, ଦୁଇ ପାଦରେ ତ ସ୍ୱର୍ଗ ମର୍ତ୍ତ୍ୟ ସବୁ ତ ନେଇଗଲ, ଆଉ ପାଦେ ଏବେ ମୋ ମୁଣ୍ଡ ଉପରେ ରଖି ଦିଅନ୍ତୁ। ଯେଉଁଥିପାଇଁ ବଳି ପାତାଳକୁ ଚାପି ହୋଇ ପୁରାଣରେ ନାଁ ରଖିଥିଲା, ଆଜି ଠିକ୍ ସେମିତି ମୋ ପିତା ସଦୃଶ ଦାଦା ଯେତେବେଳେ ଭୋଟ କିଛି ନେବାକୁ ଚାହୁଁଛନ୍ତି, ମୁଁ ନଗଲେ ପିତୃଦ୍ରୋହୀ ହୋଇଯିବେ। ହେ ମୋ ପିତା ସମାନ ଦାଦା, ଆଜି ଅଧମ ଆଣ୍ଠୁ ବାଳି ନତମସ୍ତକ ହୋଇ କହୁଛି, ଆପଣ ଯାହା ମାଗିଲେ ମୁଁ ନିଶ୍ଚୟ ଦେବି। ଆଜିଠାରୁ ତୁ ଏ ଘର ଛାଡ଼ି ଚାଲି ଯା। ଦଶରଥ ତୋତେ ଆଉ ଦେଖିପାରିବ କି ନାହିଁ ମୁଁ ଜାଣିନି। ଗଲାବେଳେ ମୋର ଗୋଟିଏ କଥା ରଖିବୁ, ଏଇ ଠିକଣାରେ ମୋର ଜଣେ ଦୂର ସମ୍ପର୍କୀୟ ବନ୍ଧୁ ଅଛି। ସେଦିନ ତା ବୋଉକୁ ମୁଁ କିଛି ଦେଇନଥିଲି, ଆଉ ଏଇ ଚୁଡ଼ି ଦିପଟ ରଖିଛି। ତା ବୋଉକୁ ଦେଇ କହିଦେବୁ ଏଇଟା ତା ଧରମ ବାପା ଦେଇଛି। ଆସୁଛି ଦାଦା, ଦେହ ପାର ଯତ୍ନ ନେବେ, ଅଧିକ ସମୟ ଅନିଦ୍ରା ରହିବେନି, ଔଷଧ ଠିକ ସମୟରେ ଖାଇବେ, ଆଉ ମୋ କଥା ମନେ ପକେଇ କେବେ କାନ୍ଦିବେ। ଭିକାରୀଟାକୁ କଣ ଖାଲି ହାତରେ ଫେରେଇ ଦବ? ଗଲା ପରେ ଘର ଛାଡି ଚାଲି ଯାଉଛି। ମୋ ପାଖରେ ଆଉ କଣ ଅଛି ଯେ ମୁଁ ତୋତେ ଦେବି? ତଥାପି ମୋ ପାଖରେ ଥିଲେ ମୁଁ କେବେ ମନା କରିବିନି। ତମ ପାଦର ଚପଲ ହଳକ ଦେଇବି। ଭରତ ଅଯୋଧ୍ୟାରେ ପାଦୁକା ପୂଜା କରେ। ତମ ଚପଲକୁ ରଖି ମୁଁ ନିତି ସଞ୍ଜ ସକାଳେ ଆଖିର ଦୀପ ପାଲୁଆରେ ବହି ପୂଜା କରିବି। ନିଶ୍ଚୟ ଦେବେ। ଆଉ କିଛି ମାଗିବୁ? କେବଳ ଏତିକି କହିବି, ହେ କଳି ଯୁଗ ତତେ ଦୁରୁ ଜୁହାର। Thank you.
ପାଇଁ ବଞ୍ଚିବି ତା ପାଇଁ ବଞ୍ଚି ରହି ଆଖିରୁ ଲୁହ ଗଡ଼େଇବି ନା ମୁଁ ଆତ୍ମହତ୍ୟା କରିଦେବି ଆତ୍ମହତ୍ୟା କରିଦେବି ନାନୀ କଣ ବେକରେ ରସି ଲଗାଇ ଦଉଛନ୍ତି? କାକା! ନାନୀ ମୋ କଥା ଟିକେ ଛାଡ଼ ଛାଡ଼ ମୋତେ କହୁଛି ନା, ଛାଡ଼ିବିନି। হুকুম ଦେଖନ୍ତୁ, নিজ আখের দেখি সারা পরে ফাঁকি দেওয়া বলছো ছি বড় বাবু ছি এতে তଳକୁ ଖସିଗଲ କେମିତି? କାକା ତମେ ଏମିତି କଣ କହୁଛ? ଆଉ କେମିତି କହିଥିଲେ ଜାଣି ପାରିଥାନ୍ତୁ ସେଇଦିନ ଘଟଣା ଆଜି ଆଖିରେ ଦେଖି ସାରିଲା ପରେ ସେଇଦିନ ଶୁଭମଙ୍କୁ ତୁ ମାରି ଦେଇଛୁ ଡାଡ୍, କାହାକୁ ଆପଣ କଣ କହୁଛନ୍ତି? ମୁଁ ମୋ ଭାଇକୁ ମାରି ଦେଇଛି। ୟାର ତୁ ମାରି ଦେଇଛୁ ଭାଇ ମୋ ସହିତ ସମ୍ପର୍କ ରଖି ତୁ ମାରି ଦେଇଛୁ ବନ୍ଦ କରନ୍ତୁ ଡାଡ୍, ବନ୍ଦ କରନ୍ତୁ। କେମିତି ଆପଣ ଏ ପାପ କଥା କହିପାରୁଛନ୍ତି? କେମିତି ଆପଣ ବିଶ୍ୱାସ କରୁଛନ୍ତି? ଆକାଶ ସହିତ ମାଟିର ମିଳନ ସମ୍ଭବ ବୋଲି। ଯଦି ଅସମ୍ଭବ ତାହେଲେ ଦେଢୁଶୁର ଏଇ ଭାଇ ବୋଉର ରୁମକୁ ଯାଇଥିଲ କାହିଁକି? ମୁଁ ଆସି ଦେଖେ ତ ତାଙ୍କ ରୁମ୍ ଖୋଲା ଅଛି ଆଉ ସିଏ ଏକା ଥିଲେ ସେଇ ସୁଯୋଗରେ ତା ରୁମ୍ ଭିତରେ ପଶି ତାକୁ ବଳାତ୍କାର କରିବାକୁ ଚେଷ୍ଟା କରୁଛୁ ନାଇଁ ଡାଡ୍, ଏସବୁ ମିଛ। ମିଛ କୋଉଟା ମିଛ ଦେବସ୍ୱର ହୋଇ ଭାଇ ବୋଉକୁ ଛୁଇଁବାକୁ ଚାହୁଁ ଦେବସ୍ୱର ହୋଇ ଭାଇ ବୋଉକୁ କଣ ସହିତ ସରିଲା ମିଛ ଭାଇ ବୋଉ ସହିତ ପାପ କଣ ଭାବ କରିବା ସରିଲା ମିଛ ଅନେକ ନାରୀ ତାକୁ ଭଲ ପାଇବା ସରିଲା ମିଛ ସବୁ ମିଛ ଡାଡ୍। ତାଙ୍କ ସହିତ ମୋ ସମ୍ପର୍କ ପାପ ନୁହେଁ। କଲେଜ ଲାଇଫରେ ମୁଁ ଭଲ ପାଉଥିଲି ସତ, ହେଲେ ଆମ ସମ୍ପର୍କ ଥିଲା ପବିତ୍ର। ତାହେଲେ ବୋଉ ମା ଚିତ୍କାର କରୁଥିଲା କାହିଁକି? ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ ଆଉ ମୁଁ କେବେ ସତ କଥା କହିଲି କାରଣ ଅନ୍ଧାର ତାର ସାଥୀ ହଠାତ୍ ଥିବା ଆଲୋକ ହୋଇଯିବ ବୋଲି ସେ ଭାବିନଥାଏ ଡାଡ୍, ଖାଲି ସତ ପ୍ରକାଶ ପାଉଛୁ ତୁ ମାରି ଯାଇଛୁ ତା ବଂଶ ପରମ୍ପରା ତୁ କୋଳ ମାରା ଯାଇଛୁ ତା ଲକ୍ଷ୍ୟ ପଞ୍ଚ ଭୋଟ କରିଛୁ ବଡ ବାବୁ କାହିଁକି ଏମିତି ଭୁଲ କଲ? ସାନ ବାବୁ ମରିବାର ଦୁଃଖ ଏଯାଏ ମନରୁ ଲିଭିନି। ହେଲେ ଆଜି ତମେ ଯେଉଁ ତାକ ଲଗେଇ ଦେଇଗଲ ନା ସେ ତାକ କେବେ ବି ଲିଭିବନି ବାବୁ, କେବେ ବି ଲିଭିବନି। କାକା, ମୋତେ ବିଶ୍ୱାସ କରନ୍ତୁ କାକା, ମୁଁ ଏଭଳି ପାପ କାମ କରିପାରେ ନା। ବୋଉମା, ତମେ ଥରେ କହିଦେଇ ଯାଅ ଏସବୁ ମିଛ ବୋଲି। ତା ନହେଲେ ଏ ଦେଢ଼ଶୁର ଭାଇ ମୋର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ହିନ୍ଦୁ ସଂସ୍କୃତି ପରମ୍ପରାରେ କଳା ଦାଗ ଲାଗିଯିବ। এই তাকে কুয়াজি মো এই ঠেলি মোর নিষ্পত্তি হিমালয় ঠাରୁ ଅଟଳ ମୋର ବଂଶ ପରମ୍ପରାରେ ଯେ କଳା ଲଗାଇବାକୁ ଚେଷ୍ଟା କଲେ ମୁଁ ତାକୁ କେବେ କ୍ଷମା ଦେବିନି ଆଜିଠାରୁ କାଟୁଛି ବଂଶର ତରଫଟା ସବୁଦିନ ପାଇଁ ବନ୍ଦ ହୋଇଗଲା ଏ ଘରେ ତମ ପାଇଁ ଲକ୍ଷଣର ତିନିଗାର ପଡ଼ିଲା
ଭଗବାନଙ୍କ ଆଶୀର୍ବାଦ ଭାବି ଏ ମିଛର କଳଙ୍କକୁ ଦେହ ସାରା ବୋଳି ଚାଲି ଯାଉଛି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଆପଣଙ୍କ ପୁଅ ସୁଗମ କେବେ କୌଣସି ପରିସ୍ଥିତିରେ ଆପଣଙ୍କ ମାନ ସମ୍ମାନକୁ ତଳକୁ କରିଦବନି। କିନ୍ତୁ ଗଲାବେଳେ ଗୋଟିଏ କଥା କହିବି, ହେ କଳିଯୁଗ ତତେ ଦୂରୁ ଜୁହାର। এইটা সত্যপ্রকাশ পাঠস্ক ঘর তো আজ্ঞা କଣ ଆପଣଙ୍କର କାମ ଥିଲା କହୁନାହାନ୍ତି? ମୋ ଦାଦାଙ୍କ ଦେହ ଖରାପ ଥିବାରୁ ତାଙ୍କ ବୋହୂଙ୍କ ପାଇଁ ଦୀପଟ ଚୁଡ଼ି ମୋ ହାତରେ ଦେଇଛନ୍ତି। ତାହେଲେ ପିନ୍ଧେଇ ଦିଅନ୍ତୁ। କଣ ତମ କାକା ପଠେଇଛନ୍ତି? ତାହେଲେ ପିନ୍ଧେଇ ଦିଅନ୍ତୁ। ମୁଁ ତାଙ୍କ ବୋହୂ। ତୁ ଏ ଘରର ବୋହୂ, ଅଥଚ ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର। ଦୈବ ସଇଲା ନାହିଁ ଲୋ ଭାଇ। ସୁକ ମୋଟରେ ଛଡ଼େଇ ନେଲା। ହେଲେ ଭାବି ବିକ୍ରମ ସହିତ ତୋ ସମ୍ପର୍କ କଣ ସତ? ନା ଭାଇ, ସେ ସବୁ ମିଛ। ବିକ୍ରମ ମାନସିକ ମୋତେ ବ୍ଲାକମେଲିଂ କରିଥିଲା। କାହିଁକି? କାହିଁକି ଶୁଣିବ? ତାହେଲେ ଶୁଣ। ତାହେଲେ ଏଥରିକ କୁହ ଭାଇ, ମୁଁ ସେଦିନ କଣ ମିଛ କହି ଭୁଲ କରିଛି? ମୋ ଭାଇକି ବଞ୍ଚେଇବା ପାଇଁ ମୁଁ ସେ ଘର ଛାଡ଼ି ଚାଲି ଆସିଥିଲି। ଏତେ କଥା ଶୁଣି ସାରିଲା ପରେ କୁହ ଭାଇ, ମୁଁ ଭୁଲ କରିଛି ନା ଠିକ କରିଛି? କଥା ଶୁଣି ସାରିବା ପରେ ମୁଁ ଭାବୁଛି ମଝିଆ ବୋହୂ ଚାଲ କରି ଆମ ଭାଇ ଭାଇ ମଧ୍ୟରେ ପାଚିରି ଛିଡ଼ା କରିଛି। ମୁଁ ସବୁ କଥା ଶୁଣି ସାରିଛି ଭାଉଜଙ୍କ ଠାରୁ। ତୋ ଭାଉଜଙ୍କ ଏଠିକି ଆସିଥିଲା, ସେ ଏବେ କୋଉଠି? ଜେଲରେ। କିନ୍ତୁ କାହିଁକି? ମୋ ପୁଅକୁ ମାରିକି। ମୋ ରାଜା କି ଏମିତି ଭୁଲ କରିପାରିବନି, କେବେ କରିପାରିବନି। ସେ କଥା ତମ ଭଉଣୀকে ପଚାର। ମାନେ ଏକଥା କଣ ସତ? ନାଇଁ ଭାଇ, ମୁଁ ସେ କଥା କିଛି କହିପାରିବିନି। ସ୍ତ୍ରୀ ତ ମୋ ପୁଅକୁ ମାରିଲା, ଆଉ ତମେ କଣ ମତେ ମାରିବା ପାଇଁ? ଆପଣଙ୍କ ପୁଅକୁ ସେ ଭଦ୍ର ମହିଳା ମାରି ନାହାନ୍ତି। ଆପଣଙ୍କ ପୁଅକୁ ମାରିଛି ବିକ୍ରମ ସିଂ। ୟେସ୍, ବିକ୍ରମ ସିଂ। କାରଣ ବିକ୍ରମ ସିଂର ମାମୁଁ ଲଟନାଗର ସୁଆଲ ସିଂ ଠାରୁ ମୁଁ ସବୁ ସତ କଥା ଜାଣିଛି। ଆପଣଙ୍କର ଯଦି ସନ୍ଦେହ ହଉଛି, ରୁହନ୍ତୁ, ମୁଁ ଡାକି ଦଉଛି। ମାରୁଛ କଣ? ମୁଁ ତ ସବୁ ସତ କଥା କହିଲି। ମାରୁଛ କଣ ପାଇଁ? ଆମକୁ ଆଗରେ ସବୁ ସତ ସତ କଥା। ଆଜ୍ଞା, ସବୁ ସତ କଥା ମାନି ଯା, ନହେଲେ ମାରୁ ମାରୁ ମାରିଦେବି। ଆଜ୍ଞା, ଫୁଲର ମୋର ପ୍ରେମାଳୟ ପରେ ଟିକିଏ କଣ ଆଜ୍ଞା ଶିଳ୍ପୀ ହେଲା ବୋଲି ଆପଣ ଏ ଭଦ୍ରଲୋକକୁ ଆପଣ ଏମିତି ମାର ମାରୁଛନ୍ତି? Yes,
ସତ କଥା ନ ମାନିଲେ ତୋ ଅବସ୍ଥା ସାଂଘାତିକ କରିଦେବି। କହ ଘଟଣା କଣ ହେଇଛି? ଆଗେ କହିଲି ମାନେ ସତ କଥା। ହେ ବାବୁ ଜୟୀ ବାବୁ, ଆରେ ସେଦିନ କଣ ଏପଟ ସେପଟ ଟିକେ ଭୁଲରେ ସବୁ କଥା ଭୁଲ ହେଲା ବୋଲି ସେ ଆଗରେ କଣ ଏମିତି ମାରୁଛନ୍ତି? ଆପଣ ଖାଲି ହଁ କରନ୍ତୁ, ମୋ ଝିଅକୁ ପୁଣି ଆଣି ଆପଣଙ୍କ ସହିତ ବାହା କରିଦେବି। ବୁଝିଲେ? ତାମାନେ ଆପଣ ସମୟ ମଙ୍ଗରାଜ ବିବାହ କରିଥିଲା, ଆଉ ମୁଁ ସେତେବେଳେ ବେକାର ଥିଲି ବୋଲି ମୋ ଆଖି ଆଗରେ ଶଙ୍ଖା ସିନ୍ଦୁର ଭାଙ୍ଗି ମତେ ମାରି ସେ ଦୋଷ ମୋ ସାଙ୍ଗ ରୋହନ ସାମନ୍ତରା ମୁଣ୍ଡରେ ଲଦି ଦେଇ ନେଇଗଲେ। ଖାଲି ସେତିକି ନୁହେଁ, ମତେ ବ୍ଲାକମେଲ କରି ଆମ ପରିବାରକୁ ଛାରଖାର କରିଦେଲେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କଥା ମୁଁ ଆଦାୟ କରିସାରିଛି। ଠିକ କଥା କହ। କହିଲି ପରା ଜୟୀ ବାବୁ, ଆଉ ଥରେ କଣ ଠିକ କଥା କହିଲି? ଯାହା ହଉ ଆପଣ ବଞ୍ଚି ନାହାନ୍ତି ଯେ ଆମକୁ ବଞ୍ଚେଇ ଦେଇଛନ୍ତି। ଆପଣ ସବୁ କଥା ବୁଝିପାରିବେ ଅଙ୍କଲ। ଆଉ କିଛି ସମୟ ପରେ ସବୁ କଥା ଆପଣ ବୁଝିପାରିବେ। କହୁଛି ହେଲେ ଆଜ୍ଞା ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ ପୁରା। ବୁଝିଲେ ଆଜ୍ଞା? ମୋ ଭଣଜା ବିକ୍ରମ ସେ ହିଁ ଭିତରକୁ ଯାଇ ଯାହା କରିବା କଥା କରିଛି ଆଜ୍ଞା। ମୁଁ କିଛି ଜାଣିଛି କଣ ହେଇଛି ସେ ଭିତରେ। ସେ କେମିତି କଲା କିଛି ଜାଣିନି, ମାଡ ମାରିଛି। ବୁଝିଲେ ତ? ବୁଝିପାରିଲେ ତେବେ କିଏ ମାରିଛି? ଏବେ ମୋ ରାଧା କେଉଁଠି? ଆପଣଙ୍କ ରାଧା ଜେଲରେ ଥିଲା, ମୁଁ ତାକୁ ବେଡରେ ନେଇ ଆସିଛି। ଲାଜ ଆଉ ଅପମାନ କାରଣରୁ ସେ ଏଠିକି ଆସିପାରୁନି। ବର୍ତ୍ତମାନ ମୁଁ ଆସୁଛି, କାରଣ ଏ ଘଟଣାର ମୁଖ୍ୟ ଆସାମୀ ରୂପୀ ଓରଫ ଯଶୋବନ୍ତ ସିଂ। अरे माँ क्या उनके कहेंगे भाउजा को जाई भीतर को ले आसो। अरे माँ से दिन अब एटा बड़ा मिठा पाई तमे एटा बड़ा केस तक मुंड को काढिए ना रे माँ। କଣ ଆଉ କରିଥାନ୍ତି? ସେଦିନ ଚିତ୍କାର ଶୁଣି ଦେଖେ ତ ବିକ୍ରମ ମାନସିଂ ଶୁଭବାବୁଙ୍କୁ ମାରିଦେଲେ। ମୁଁ ଯଦି ସତ କଥାଟା କହିଥାନ୍ତି ମୋ ଝିଅକୁ ପୋଲିସ ହାତରେ ଧରି ଦେଇଥାନ୍ତା। ଆଉ ସେଇ ଭୟରେ ମୁଁ ଚୁପ୍ ରହିଲି। ହେଲେ ଆଜି ଯେତେବେଳେ ଜଣେ ନିର୍ଦ୍ଦୋଷ ମଣିଷ ଦୋଷୀ ହେଇଗଲା, ସହିପାରିଲିନି। ବାଧ୍ୟ ହୋଇ ମୋ ନିଜ ଉପରକୁ ଦୋଷଟାକୁ ମୁଁ ନେଇଗଲି। तमे मनीष नुहे रे माँ, तमे हो तो बोले देवी तमर महानताटी करबे आज मो मुंड नही जा। आज ठारू तमे समस्ते मोरी घरे रहिबो। ରାଧା ମାନିକର ସବୁ ସତ କଥା ଶୁଣି ନିଜ ଅପରାଧ କରିପାରିବ। ତେଣୁ ତମେ ମୋତେ କ୍ଷମା କରିଦିଅ। ଏଇ ତମେ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ମୁଁ ତମକୁ କଣ କ୍ଷମା କରିବି? ବରଂ ତମେ ମୋତେ କ୍ଷମା କରିଦିଅ। ଭାଇ ଆଉ ଡେରି କରନି। ବାପା ଯୋଉ ମୋ ପାଇଁ ଶଙ୍ଖା ଆଣିଥିଲ, ସେଇ ଶଙ୍ଖାକୁ ଭାଉଜକୁ ପିନ୍ଧେଇ ଭାଉଜଙ୍କୁ ସଦବା କରିଦିଅ। बापा तब बापा के माँ ରତନପୁର ଗାଁର ଜଗବନ୍ଧୁ ସାମନ୍ତରା। जगबंधु तम बापा आ सेदिनटा परिचय कांगी देलनी माँ। ସେ ଅନେକ କଥା ମୁଁ ତମକୁ କେବେ ପରେ କହିବି। ଭାଇ ଆଉ ଡେରି କରନି, ଭାଉଜଙ୍କୁ ସଦବା ବେଶରେ ସଜେଇ ଦିଅ। ଭାବୁଛି କେଡ଼େ ବିଚିତ୍ର ଏ ଯୁଗ। ଏ କଳି ଯୁଗ ତୋତେ ଦୁରୁ ଜୁହାର।
ଦେଇଥିଲେ আর সেই জমি পাই মু তোমাকে হরাই দেବାକୁ চাহেনি ମାନେ কেবল এତିକି କହୁଛି ତମେ ସାଇନ୍ କରିଦିଅ ଭାଇ ତମେ ନା। ସାଇନ୍ କରିଦିଅ ତୁ ସତ କଥା ନ କହିବା ଯାଏ ମୁଁ ସାଇନ୍ କରିବିନି। अरे कौन सी साइन कर अरे कौन उन कौन दो पकड़ने वाले ସେ କଥା ସିଏ କହିପାରିବନି ମୁଁ କହୁଛି ମୋ ସ୍ୱାମୀକୁ ତମେ ମାରିଥିଲ ସେ ଫଟୋ ସବୁ ମୁଁ ଦେଖେଇ ସାରିଛି ଆରେ ସେତିକି ନୁହଁ अरे कहते कि हो ये फोटो देखी ମୁଁ ତ ଭଉଣୀକୁ ବ୍ଲାକମେଲ କରିଛି ଆଉ ତମ ଭାଉଜ ରାଧା ସେଇ ଜାଲରେ ଫସି ଶେଷରେ ଘର ଛାଡି ଚାଲିଗଲା ମାନେ ମୋ ମାନେ ସୁମନ ଆଉ ବୋହୁ ମାର କିଛି ଦୋଷ ନାହିଁ ତମେ ମାନେ ଏତେ ବଡ଼ ଶୈତାନ ଆରେ ଖାଲି ଶୈତାନ ନୁହଁ ଏଇ ନାଟକର ମୂଳ ସୂତ୍ର ଆରେ ମୁଖ୍ୟ ଖଳନାୟକ ଆଉ ଟିକେ ପରେ ନାଟକର ଯୌବନିକା ଶେଷ ହେଉଛି ଆଉ ଶେଷ ପର୍ବଟା ଏମିତି ହବ ଯେ ଯିଏ ଦେଖିବ ଖାଲି ଆଖିରୁ ଲୁହ ପଡ଼ିବ ଶୁଣ ସ୍ୱାମୀ ଶ୍ୱଶୁର ମହାଶୟ ନାଟକର କ୍ଲାଇମାକ୍ସଟା କେମିତି ଲାଗିଲା ତମମାନଙ୍କ ଆଶା କେବେ ସଫଳ ହେବାକୁ ଦେବିନି। ଦେବଙ୍କ ସଙ୍ଗେ କିମ୍ବା ଏଇ ସବୁ ଫୁଟାଟାକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ବାପାକୁ ମାରନି ଭାଇ ତମେ ସେଥିରେ ସାଇନ୍ କରିଦିଅ ଭାଇ ନାଇଁ ରହ ସେଥିରେ ଜମା ସାଇନ୍ କରିବୁନି ମୋ ସ୍ୱପ୍ନ ଭରସାକୁ ତୁ ମାଟିରେ ମିଶାଇ ଦେବୁ ଜମା ସାଇନ୍ କରିବୁନି ନା ଠିକ ଅଛି ଏ ବୁଢା ଆଗ ମରିବା ଦରକାର ମୁଁ ଆଗ ମରିବି ସାଇନ୍ କରିବି ମୁଁ। ମୁଁ ତମ କଥା ରଖିପାରିବି କ୍ଷମା କରିଦେବ मिलीगला वो प्रदीप का प्यारा मुझसे होता मिलीगा अब वो है गली एक हजार कोटी रो बारी ଆଉ ମୁଁ ହେଇଗଲି ଅଧା ମାଲିକାଣୀ ठीक अठारह जो करने ना मुहार पुंडा कोड़ा ठुना रवा नियाडू गरम पेपरटाକୁ କୋର୍ଟରେ ଦାଖଲ କରୁ ପ୍ରିୟ କାମ ସାରି ଚାଲିଆ ମୋ କଥାଟି ସରିଲା ଫୁଲ କଥାଟି ମରିଲା ତମମାନଙ୍କ ଠାରୁ ଯେତେବେଳେ ମୋର ସବୁ ସମ୍ପର୍କ ଛୁଟିଗଲା ତମେ ମାନେ ଆଉ
ବଞ୍ଚି ରହିବ କାହିଁକି? ମୁଁ ତମକୁ ଆଇନ ହାତରେ ଧରେଇଦେବି। ମୋ ସ୍ୱାମୀକୁ ମାରିଥିବା ଅପରାଧରେ ମୁଁ ତମକୁ ଫାଶୀ ଖୁଣ୍ଟରେ ଝୁଲାଇଦେବି। ପୁଲିସ ଆମ ଦୁଆର ଆଗରେ ମ୍ୟାଡାମ। ଆପଣ ଭୟ କରିବାର କିଛି ନାହିଁ ମ୍ୟାଡାମ। ସେଦିନର କଥାକୁ ମୁଁ ଭୁଲି ଯାଇଛି। ଆଉ ଆପଣ ସତ କହୁଛନ୍ତି ସାର୍? ସେଦିନର କଥାକୁ ଆପଣ ଭୁଲି ଯାଇଛନ୍ତି? ସାର୍ ସେଦିନ ଆପଣଙ୍କୁ ମୁଁ ଯାହା କହିଥିଲି ସେଥିପାଇଁ ଭେରି ଭେରି ସରି ସାର୍। ଓକେ, ଏଥର କୁହନ୍ତୁ ମୁଁ ଆପଣଙ୍କର କି ସେବାରେ ଆସିପାରେ? ସାର୍ ଗତ ମାର୍ଚ୍ଚ 15 ତାରିଖରେ ମୋହନ ସାମନ୍ତରାୟ ମୋ ସ୍ୱାମୀକୁ ମାରି ଦେଇଛନ୍ତି। ଆପଣଙ୍କ ସ୍ୱାମୀ? ତାମାନେ ଆପଣ ଆଗରୁ ବିବାହିତା? ମୋ ସ୍ୱାମୀ ମୋତେ ଭାରି ଭଲ ପାଉଥିଲେ। ହେଲେ ଏଇ ମୋ ରୂପରେ ପାଗଳ ହେଇ ମୋ ସ୍ୱାମୀଙ୍କ ଜୀବନରୁ ମାରି ଦେଇଛନ୍ତି ମୋ ସ୍ୱାମୀକୁ। ମୁଁ ସ୍ୱାମୀକୁ ମାରିନି। ବିଶ୍ୱାସ କରନ୍ତୁ, ମୁଁ ସ୍ୱାମୀକୁ ମାରିନି। ଅପରାଧୀ କେବେ ସତ କଥା କହିନଥାଏ। ନିଦକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସେ ମିଛର ଆଶ୍ରୟ ନେଇଥାଏ। ଅପରାଧୀ ନୁହଁ। ସେ କଥା ସମୟ କହିବ। ଆଚ୍ଛା ମ୍ୟାଡାମ, ଆପଣଙ୍କ ସ୍ୱାମୀକୁ ମାରିବାର ଆପଣଙ୍କ ପାଖରେ ପ୍ରମାଣ ଅଛି? ହଁ ସାର୍, ଏଇ ଦେଖନ୍ତୁ ସାର୍, ମୋ ସ୍ୱାମୀକୁ ମାରିଥିବା ଏଇ ଭିଡିଓ ରେକର୍ଡିଂ। ଆପଣ କହିପାରିବେ ଆପଣ ନିର୍ଦ୍ଦୋଷ? ଥରେ ନୁହଁ, 1000 ଥର କହିବି ମୁଁ ତା ସ୍ୱାମୀକୁ ମାରିନି। ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଆସାମୀକୁ ଆତ୍ମହତ୍ୟା ପାଇଁ ପୋଲିସ କେବେ ଛାଡ଼ି ଦିଏନି। Now you are under arrest. Inspector, arrest him. ଏଇଠି ଆସି ପହଞ୍ଚିଛି। ଇଏ ହେଉଛନ୍ତି ୟାରି ସ୍ୱାମୀ। ତା ପାଇଁ ଆମେ ଆଜି ପର୍ଯ୍ୟନ୍ତ ୟାରି ପୋଷା ମେଣ୍ଢା ସାଜିଥିଲେ। ସମୟ ମଙ୍ଗରାଜ। ସତ କହୁଛ ଭାଇ? ହଁ, ଆଜି ଯାଇ ତୁ ଆମ ପରିବାରରେ ବହୁତ ଖେଳ ଖେଳିଲୁ। ସମାଜ ଆଗରେ ଆମକୁ ନିନ୍ଦିତ କରିଦେଲୁ। ଭାଇ ଭାଇର ପବିତ୍ର ସମ୍ପର୍କରେ ପାଚେରୀ ଉଠେଇଦେଲୁ। ଆଉ ତୁ ଆମକୁ ବହୁତ ରସେଇଲୁ। ଆଜି ଆମେ ବାଜା ବଜେଇବୁ, ତୁ ନାଚିବୁ। ତମେ ତାକୁ ଆଘାତ ଦବ, ମୁଁ କେବେ ଟଲରେଟ୍ କରିବି? ସେଇ କଥା ନୁହଁ କଣ? ଏଇ ଦେଖୁନ, ଏଇ ଦେଖ। ସେଇ ଦିନଠାରୁ ମୁଁ ସେମିତି ବିଧବା ଅଛି। ଏଇ ଦେଖ। ପରିବାରରେ ବହୁତ ଖେଳ ଖେଳିଲୁ। ତୋରି ପାଇଁ, କେବଳ ତୋରି ପାଇଁ ମୋ ଫ୍ୟୁଚରଟା ବର୍ବାଦ ହେଇଗଲା। ତୋରି ପାଇଁ ମୋ ବାବା ଭାଇଙ୍କ ସ୍ୱପ୍ନ। ନାରୀ ବଞ୍ଚିଲେ ସମାଜ କଳୁଷିତ ହେଇଯିବ। ତୋ ଭାଇ ନାରୀ ମରିଯିବା ଉଚିତ। ମରିଯିବା। କେତେ ସ୍ୱାମୀ ବଦଳେଇବୁ? ରଙ୍ଗ ବଦଳେଇବା
ହାତରୁ ଗଣ୍ଡ ପରେ ଆଣିବାକୁ ପଡ଼ିବ ଶୁଣୁନ ବାପା ଆଇଲା ମାସି ଆରେ ତମର ସେଠି ଯାଉନରେ ସେଇଟା ମଣିଷ ନୁହେଁ ସେଇଟା ଗୋଟେ ଅମଣିଷ ଆରେ କଂସ ଯଦି ରାମ ସୀତାକୁ ପଞ୍ଚବଟରୁ ଫେରେଇ ଆଣରେ ପଞ୍ଚବଟରୁ ଫେରେଇ ଆଣ ଯିବୁ ବାପା ଭାଇ ଭାଉଜ ଯୋଉଠି ଥିଲେ ବି ଅଯୋଧ୍ୟାକୁ ଫେରେଇ ଆଣିବୁ ଚାଲ ଭାଇ ବାପା এটা ମୋ ଫୋନ୍ ଆସିଲାଣି ମୋହନ ତୁ ସତରେ ଆସିଛୁ ମୁଁ ଏକା ଆସିନି ଦାଦା ଏଇ ଦେଖ ସାଙ୍ଗରେ ମୁଁ କାହାକୁ ନେଇକି ଆସିଛି ସତ କହୁଛୁ ମୋହନ अरे शिवम मोहन अरे देखिबा चले मो घर रंपे आदि मो घर को फेरी आइछंती मोदी बहुत खुशी रे बहुत खुशी ए मां ए बुढ़ा बापटा को क्षमा कर दो क्षमा करते থাকিব কানো খালি মুডিয়া মারিବାକୁ ପଡ଼ିବ ए गरीब दादा घरे भगवान श्री कृष्ण ମୁଁ ଏକା ଆସିଛି ରେ ମୋ ସାଙ୍ଗରେ ମୋ ବୋହୂକୁ ନେଇ ଆସିଛି ए सत्य तू सत्य कहछु अरे काई कोठी मामा ए सत्य तू मो मां को बाहर क्या कर दे क्या छी मो सत्य कब कहछु अरे सेदिन मो रोड हाते सेटा ता भाई सागर मुह देखा थिला आज जे तबे मो मां को प्रश्न कर देखि किछु पुरा नजर मते भलो लागिबंती देख ले मो मां को भीतर डाक मो भीतर जाई ठीक अछि सुंदर फरियाटा मार पितला ता जीव को देबा पई ले मो झियो तो कोडे चाली जाई छी तू जतबे मोर धर्म झियो ए भगवटा मो देते दे के दे मा ए ने मा मोरी अखिया के विक्रमांशी ताको सामग्री मारी नहीं थी तमे कोठी अछो बाबू कोठी अछो चुरचुरु पड़ी के ले जाओ बाबू घरे ले जाओ कलिरा विनाश न हले अपर विनाश होबनी पुण्य सर्वदा आखिरु मोह गरेबो तमे फेरी जाओ कली जुग तमे फेरी जाओ
ସେଇ ସମୟ ମଙ୍ଗଳାର କଥା ଶଳା ବଞ୍ଚିଛି ଖାଲି ବଞ୍ଚିନି ପୁଲିସ ମନ୍ତ ହେଇଯାଇଛି ତାହେଲେ ତମେ ସବୁ କହିଦେଇଛ ଆରେ ପୁଲିସ ଗୋଟେ ଥାନାକୁ ନେଇ ମାଡ ବୁଝିଲୁ ସେଇ ସମୟ ମଙ୍ଗଳାର ଯୋଉ ପଟ୍ଟଦୋଷୀକୁ ମାରିନଥିଲୁ ରେ ଆଚ୍ଛା ସେଇ ସବୁ କଥା ମୁଁ କହିଦେଇଛି କଣ ପାଇଲ ମାମୁଁ ଆରେ ମୁଁ ଏବେ କରିବି କଣ କହିଲୁ ଆରେ ଯେଉଁ ମାଡ ମୁଁ କଣ ମୋ ବୋପା ଜାଣିଲେ ମଧ୍ୟ ସବୁ ସତ କଥା କହିଦେବେ ଏଇ ଦେଖେ ଏଇ ଦେଖେ ଏଇ ଆଉ ଆସିଲେଣି ବୋପା ମତେ ଗୋଟେ ନିରାପଦ ଜାଗାରେ କରି ଉଠେଇ ଦେ ଏ ମାମୁଁ ତମେ ଭୟ କରିବାର କିଛି ନାହିଁ ତମକୁ ଏମିତି ଜାଗାରେ ଲୁଚେଇବି ପୋଲିସ ତା ବାପା ଆସିଲେ ବି ଖୋଜି ପାଇବୁନି ସେ କରିବ ପା ଏଇ ସବୁ ଆଗ ଆସିଲେଣି ଆରେ ତମେ ଚାହୁଁନ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଚାଲିଆ ତା ବଡ କଥାଟା ମୁଁ ବୁଝୁଛି ନା ଆରେ ଯାଅ ନା ତମେ ଆରେ ଦରକାର ପଡ଼ିଲେ ତତେ ବି ମାରିଦେବି এই বিক্রম মানসিং সরকার আঘাত আসলে তা বাপ্পাকে भी ছাড়ে না তবে এত বড় হইলা তোমারই পাই মো জীবনটা আজ বরবাদ হয়ে যাচ্ছে তোমারই পাই তিনি কি করে সংখ্যা পিদিছি আর তিনি স্বামীকে নেই ঘর করেছি তোমারই পাই মো সমাজরে আজ কলঙ্কিলে পালটি যাইছি মো যেতবে মো জীবনକୁ নেই খেলা খেলি পাইলো মো তোতে কেবে ছাড়িবিনি মু তোতে তু কোনটা করবু মোর কইলু তোতে মু পুলিশ ধরে যাবি তোতে মু ফাঁসে গুন্ডারে ধুলাই যাবি মোর নাম বিক্রম পধরা ডুগড়ির আর ফুটা তোরা নারাবাম ইয়াডু গরম ତମେ ବଞ୍ଚିବାକୁ ଦେବୁନି ବିକ୍ରମ ବିକ୍ରମ ମାନସେ ତୋ ବାପର ଅନ୍ତ ପାଇଁ ସମାଜ ସଦା ହୋଇ ରହିଛନ୍ତି ଆମେ ପ୍ରଶ୍ନର ଉତ୍ତର ଦେ ଏ କଲେଜକୁ ଭାବିବା
ବଳିକି ଏବେ ଧରା ପୃଷ୍ଠରୁ ବିଦାୟ ଦେଇ ସତ୍ୟ ଯୁଗକୁ ଆମେ ସ୍ୱାଗତ କରିବୁ। ତୋ ପାଇଁ ଗୋଟେ ସଜନ ଘର ଆଜି ଉଜୁଡ଼ି ଯାଇଛି। ତୋରି ଯୁଗରୁ ମୋ ମତାର ସିନ୍ଦୁର ଲିପି ଯାଇଛି। ଆଜି ଆମେ ইন্সপেক্টর সুগম কইছো ସମୟ ମଙ୍ଗରାଜ মতে ছাড়ি দিও ওনা ওনা সবু বেড়াই দে কথা পড়ে এই সুতা হবে সবু বেই যাবে এই যাও ফেরাই দে তারিখ মহাকিরা লুয়া আরে রে কারু মো ভাইর জীবন এই যাই পারিবো ମୋ ଟଙ୍କା ସିନ୍ଦୁର ମୋ ସଂସାର ତତେ ଆଜି ଆମେ ଛାଡ଼ିବନି ବିକ୍ରମ ମାଝୀ। আরে মতে ছাড়ি দি আরে ନା ତତେ ଆମେ ଜମା ଛାଡ଼ିବୁନି। ତତେ ଆମେ ଏଇଠି ମାରିଦେବୁ। না আইন হাত মুঠা উনিওনি আইন দা বিচার করিব আইন তা বিচার କରିପାରିବନି। ତା বিচাର କରିବି ମୁଁ। ଥିଲେ ବି ମୁଁ ଦିନେ ତମ ପାଇଁ ହସ ହେଲେ ୟାରି ପାଇଁ ମୁଁ ହେଇଗଲି ବିଷ। ଶେଷରେ ତମମାନଙ୍କ ପାଇଁ ମୁଁ ହେଇଗଲି ଗୋଟେ କାଳ ଫସ। ଆଉ ସେଇ କାଳ ଫସ ହେଇ ଏଇ ପାପୀକୁ ମୁଁ ବିନାଶ କରିଛି। ଆମ ଭଳି ପାପୀ ବିନାଶ ନହେଲେ ସତ୍ୟ ଯୁଗ କେବେ ବି ଆସିପାରିବନି। କେବେ ବି ସତ୍ୟ ଯୁଗ ଆସିପାରିବନି।